ଅନୁଗ୍ରହ, ସେତିକି ତ। ସେ କହିଲେ, ନାଇଁ, ସେ ତ ସତ କଥା ଯେ, ଆଉ ଟିକେ ଭଲରେ ଦେଖନ୍ତୁ ବୋଲି କହିଲେ। ମୁଁ ଜାଣିପାରିଲି ନାହିଁ। ସେ କହିଲେ, ଠିକ ଅଛି, ମୁଁ ଆଉ ଗୋଟେ ପ୍ରକାର ପଚାରିବି, ଆପଣ ଏଥର ଜାଣିଦେବେ ବୋଲେ। ସେଇ ପ୍ରଶ୍ନ ଆଉ ଗୋଟେ ପ୍ରକାର ପଚାରିବି ବୋଲି ସେ ପଚାରିଲେ, ରାଜୀବ ଭାଇ, ପୁରାତନ ନିୟମର ଆଶୀର୍ବାଦ ଆଉ ନୂତନ ନିୟମର ଆଶୀର୍ବାଦ ଭିତରେ ଫରକ କ'ଣ ବୋଲି କହିଲା ବେଳକୁ ମୋର ମାଇଣ୍ଡ ଟିକେ ଖୋଲା ହେଲା ସେତେବେଳେ। ହାଲେଲୁୟା। ଆପଣ କୁହନ୍ତୁ, ପୁରାତନ ନିୟମ ଆଶୀର୍ବାଦ, ବାଇବେଲର ଦୁଇଟା ନିୟମ ଅଛି, ପୁରାତନ ନିୟମ ଗୋଟେ, ନୂତନ ନିୟମ ଗୋଟେ। ପୁରାତନ ନିୟମ ଆଉ ନୂତନ ନିୟମ ଭିତରେ, ପୁରାତନ ନିୟମର ଆଶୀର୍ବାଦ ଆଉ ନୂଆ ନିୟମର ଆଶୀର୍ବାଦ ଭିତରେ ଫରକ କ'ଣ? କିଏ କହିବେ? ହାଲେଲୁୟା। ପୁରାତନ ନିୟମର ଯେତିକି ଆଶୀର୍ବାଦ ଥିଲା, ତାହା ସବୁ ସାଂସାରିକ ଥିଲା। ତୁମର ଶରୀର ଫଳ, ତୁମର ପଶୁ ଫଳ, ତୁମ ଭୂଇଁ ଫଳ, ତୁମର କ୍ଷେତ ଫଳ, ହଁ କି ନାଇଁ? ସ୍ୱାସ୍ଥ୍ୟ। ପୁରାତନ ନିୟମର ସାଧୁ ସନ୍ଥ ମାନଙ୍କୁ ସଦାପ୍ରଭୁ ପରମେଶ୍ୱର ଯାହା କିଛି ଦେବି ବୋଲି କହିଲେ, ତାହା ସବୁ ସାଂସାରିକ ଥିଲା। ଆଉ ଏକ ବିଶିଷ୍ଟ ଭୂମି ଦେବି ବୋଲି କହିଲେ, ଆଉ ତାହା ଥିଲା କିଣାନ ଦେଶ, ଯାହା ବର୍ତ୍ତମାନର ଜେରୁସାଲେମ, ଇସ୍ରାଏଲ ଦେଶ ଯୋଉଠି ଅଛି। ଦୁଗ୍ଧ ମହୁ ପ୍ରବାହିତ ଦେଶ କିଣାନ ଦେଶ ଦିଆ ହେବ ବୋଲି କହିଲେ। ଆଉ ସେ ଦେଶରେ ସବୁ ଆଶୀର୍ବାଦ ମିଳିବ ବୋଲି କହିଲେ। ଦୁର୍ଭିକ୍ଷ ହେବନି ସେ ଗାଁରେ, ସେ ଦେଶରେ ବୋଲି କହିଲେ। ଖାଦ୍ୟର ଅଭାବ ନଥିବ, ପାଣିର ଅଭାବ ନଥିବ ବୋଲି କହିଲେ। କେଡ଼େ ସୁନ୍ଦର, କେଡ଼େ ସୁନ୍ଦର, କେଡ଼େ ସୁନ୍ଦର! ଯାହା କିଛି ଆଶୀର୍ବାଦ ପୁରାତନ ନିୟମରେ ଦିଆଗଲା, ତା ସବୁ ସାଂସାରିକ ଥିଲା। ଆଉ ନୂତନ ନିୟମର ଯାହା ଆଶୀର୍ବାଦ, ତା ସବୁ ସ୍ୱର୍ଗୀୟ ଅଟେ, ଆତ୍ମିକ ଅଟେ। ହାଲେଲୁୟା। ସେ ହାଲେଲୁୟା। ହଁ କି ନାଇଁ? ନୂତନ ନିୟମର ଆରମ୍ଭ, ନୂତନ ନିୟମର ଆରମ୍ଭର ପ୍ରଚାର ଦେଖ ତ ଟିକେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନୂତନ ନିୟମ ବାପ୍ତିଜକ ଯୋହନଙ୍କ ଠାରୁ ଆରମ୍ଭ କଲେ। ନୂତନ ନିୟମର ପ୍ରଚାର ଆରମ୍ଭ ହେଲା କଣ ବୋଲି? ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ହାଲେଲୁୟା। କଣ ପାଇଁ ମନ ପରିବର୍ତ୍ତନ କରିବାର? ସ୍ୱର୍ଗକୁ, ସ୍ୱର୍ଗୀୟ ବିଷୟକୁ ତୁମେ ଯେପରି ନିକଟବର୍ତ୍ତୀ ହେଇପାରିବ, ପାଖେଇ ପାରିବ। ନୂତନ ନିୟମର ପ୍ରଚାରର ଆଶୀର୍ବାଦର ଆରମ୍ଭ ସ୍ୱର୍ଗ ଠାରୁ ହିଁ ହେଇଛି ଆଜ୍ଞା। ଆଉ ନୂତନ ନିୟମ ଶେଷ ମଧ୍ୟ ସ୍ୱର୍ଗ ଠାରୁ ହିଁ ହେଇଛି। ସେ ନୂଆ ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀ, ନୂତନ ଜେରୁସାଲେମରେ ଆମେ ଯୁଗେ ଯୁଗେ ପ୍ରଭୁଙ୍କ ସହିତ ବାସ କରିବା। ସେଇ ପଦ ପର୍ବରେ ନୂତନ ନିୟମ ସମାପ୍ତ ହେଲା। ବୁଝିପାରିଲେ କିଛି? ଯେଉଁମାନେ ଏପର୍ଯ୍ୟନ୍ତ ସାଂସାରିକ ଧନ ସମ୍ପତ୍ତି, ଗାଡ଼ି, ବଙ୍ଗଳା, ସୁନା ରୂପା, ଟଙ୍କା ପଇସା ପତ୍ର, ଚାକିରି, ବ୍ୟବସାୟ, ଏଇଟାକୁ ହିଁ ଆଶୀର୍ବାଦ ବୋଲି ମଣି ଏହା ପଛରେ ହିଁ ଧାଉଛନ୍ତି ଯଦି, ତାହେଲେ ଆପଣମାନେ ଏପର୍ଯ୍ୟନ୍ତ ପୁରାତନ ନିୟମରେ ଅଛନ୍ତି ବୋଲି ଅର୍ଥ, ନୂତନ ନିୟମର ସଭ୍ୟ ହେଇନାହାନ୍ତି ବୋଲି ଅର୍ଥ। ବୁଝିପାରିଲେ? ସ୍ୱର୍ଗୀୟ ଯାହାର ମନ ପରିବର୍ତ୍ତନ ହେଲା, କଣ ପ୍ରଚାର? ମନ ପରିବର୍ତ୍ତନ କର, କାରଣ ତୁମ ରୋଗ ସୁସ୍ଥ ହେବ ବୋଲି କହିଲେ କି? ମନ ପରିବର୍ତ୍ତନ କର, ତୁମକୁ ଗୋଟେ ବଡ ବଡ ଘର ମିଳିଯିବ ବୋଲି କହିଲେ କି? ଇନଫ୍ୟାକ୍ଟ ତୁମ ଗାଡ଼ି, ବଙ୍ଗଳା, ଧନ ସମ୍ପତ୍ତି ପ୍ରଭୁଙ୍କ ଠାରୁ ପାଇବାକୁ ହେଲେ ତୁମେ ମନ ପରିବର୍ତ୍ତନ କରିବା ଦରକାର ହିଁ ନାହିଁ। ଜାଣିଛ କି ନାହିଁ? ପ୍ରଭୁ ସମସ୍ତଙ୍କୁ ଦେଇଥାନ୍ତେ। ହାଲେଲୁୟା। ଆଜ୍ଞା, ପ୍ରଭୁଙ୍କ ଠାରୁ ସାଂସାରିକ ଆଶୀର୍ବାଦ ପାଇବା ପାଇଁ ତୁମେ ଖ୍ରୀଷ୍ଟିଆନ ହେବା ଦରକାର ନାହିଁ। ରୋଗରୁ ସୁସ୍ଥତା ପାଇବା ପାଇଁ ବି ତୁମେ ଖ୍ରୀଷ୍ଟିଆନ ହେବା ଦରକାର ନାହିଁ। କୌଣସି ସମସ୍ୟାରୁ ବାହାରିବା ପାଇଁ ବି ସେ ଖ୍ରୀଷ୍ଟିଆନ ହେବା ଦରକାର ନାହିଁ। ତୁମେ ଯେକୌଣସି ଧର୍ମର ଲୋକ ହେଲେ ବି ତୁମେ ସମସ୍ୟାରେ ଥିଲେ ଯୀଶୁଙ୍କୁ ଡାକି ପକାଅ ତ, ସେ ସାହାଯ୍ୟ କରିବେ। ହାଲେଲୁୟା। ଜାଣିଛ କି ନାହିଁ କଥା କହିଦିଅ ସମସ୍ତେ। ତୁମେ ଖ୍ରୀଷ୍ଟିଆନ ହେବା ଦରକାର ନାହିଁ, ସୁସ୍ଥତା ଦରକାର କି? ପ୍ରାର୍ଥନା କର, ପ୍ରଭୁ ମୁଁ ତୁମଠାରେ ବିଶ୍ୱାସ କରୁଛି, ମୋ ରୋଗ ସମ୍ଭାଳି ହେଉନି, ମୋତେ ଦୟା କର ବୋଲି କହିକି ଦେଖ ବୋଲି କହ, ପ୍ରଭୁ ନିଶ୍ଚିତ ଭାବେ ସୁସ୍ଥ କରିବେ। ହାଲେଲୁୟା। ପ୍ରଭୁ ଚାକିରି ନାହିଁ ସାହାଯ୍ୟ କର ବୋଲି ମାଗିକି ଦେଖ ବୋଲି କୁହ। ସତ କଥା, ତମେ ସାଂସାରିକ ଆଶୀର୍ବାଦ ପାଇବା ପାଇଁ ତୁମେ ଖାଲି ଯୀଶୁଙ୍କର ନାମ ଡାକିଲେ ହେଇଯିବ ବିଶ୍ୱାସ କରିକି। ତୁମେ ଖ୍ରୀଷ୍ଟିଆନ ହେଇଯିବା ଦରକାର ନାହିଁ, ତୁମେ ମନ ପରିବର୍ତ୍ତନ କରିବା ବି ଦରକାର ନାହିଁ। ହଁ, ତୁମେ ସ୍ୱର୍ଗକୁ ଯିବାକୁ ହେଲେ ମାତ୍ର ପରିବର୍ତ୍ତନ ହେବାକୁ ବାଧ୍ୟ। ଏଇଟା ହେଲା କଥା। ସୁସ୍ଥତାର କ୍ୟା ବଡ଼ି ବାତ। ଦେଖ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଥିବା ବେଳେ ସମସ୍ତଙ୍କୁ ସୁସ୍ଥ କଲେ କି ନାହିଁ? କଲେ କି ନାହିଁ? ଏଇ ତୁ ମନ ପରିବର୍ତ୍ତନ କଲେ କରିବି ବୋଲି କାହାକୁ କହିଲେ ନାହିଁ ସେ। ଏ ତୁ ପାପିଟା ତତେ କରିବିନି କାହାକୁ ବି କହିଲେ ନାହିଁ ସେ। କାରଣ ଏଇ ସାଂସାରିକ ବିଷୟ ଦେବା ପାଇଁ ପ୍ରଭୁଙ୍କ ପାଖରେ କିଛି ସରତ ନାହିଁ। ଯୀଶୁଙ୍କ ନାମ ଠାରେ ବିଶ୍ୱାସ କରି ତାଙ୍କୁ ଡାକିକି ଦେଖ, ଆରାମସେ ତୁମେ ପାଇଦେବ। କିନ୍ତୁ ଏଇ ଦଳ ସବୁ ଗୋଟେ ସ୍ୱର୍ଗକୁ ପଳାଇଲେ ବୋଲଛ କି? ନା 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 ନା, 10 ଜଣ କୁଷ୍ଠ ରୋଗୀ ଥିଲେ ପୁଣି, ଆଉ ଯୀଶୁ ସେ 10 ଜଣଙ୍କୁ ବି ସୁସ୍ଥ କଲେ। କିନ୍ତୁ 10 ଜଣଙ୍କ ଭିତରେ କିଏ ଫେରି ଆସିଲା? ଜଣେ ଲୋକ ଫେରି ଆସିଲା ପୁଣି, ବାକି 9 ଲୋକ ବି ସୁସ୍ଥତା ପାଇଲେ ବାଇବେଲରେ, କିନ୍ତୁ ଯୀଶୁଙ୍କ ପାଖକୁ ଆସିପାରିଲେ ନାହିଁ। ତେଣୁକରି ସାଂସାରିକ ଆଶୀର୍ବାଦ ତୁମର ପରିତ୍ରାଣର ପ୍ରମାଣ ନୁହେଁ। କଣ ନୁହେଁ? ଥରେ କଣ ହେଲା, ଜଣେ ଲୋକ ସ୍ୱର୍ଗକୁ ଗଲା, ମରିଲା, ମରିଗଲା ପରେ ସ୍ୱର୍ଗ ଗଲେ। ଜଣେ ଲୋକ ମରିଲା, ସ୍ୱର୍ଗକୁ ଗଲା, ଖ୍ରୀଷ୍ଟିଆନ ଲୋକଟା। ସ୍ୱର୍ଗ ଗଲା ବେଳକୁ ବହୁତ ବଡ଼ ଗେଟ୍ ଅଛି, ସେ ଗେଟ୍ ପାଖରେ ଦୂତ ମାନେ ଠିଆ ହେଇଛନ୍ତି। ଦୂତ ଜଣେ ଠିଆ ହେଇଛି welcome କରିବାକୁ, ଆଇଡି ଫାଇଡି ଟିକେ ଚେକ୍ କରିବାକୁ। ସବୁ ଗେଟ୍ରେ ଥିବେ କି ନାହିଁ ସିକ୍ୟୁରିଟି ବାଲା? ହାଲେଲୁୟା। ସ୍ୱର୍ଗରେ ପ୍ରବେଶ କରିବା ପାଇଁ ମଧ୍ୟ ଆମର ଆଇଡି ଚେକିଂ ହୁଏ ଆଜ୍ଞା। ଚେକିଂ ନାଇଁ ବୋଲছে ବୋଧେ। ସ୍ୱର୍ଗକୁ ଯିବାର ଆଇଡି କ'ଣ ମୁଁ କାଲି କହିବି। ଆଇଡି ଧରିଥିବାର ସେ ଗଲା ଭିତରେ ପଶାଇବେନି କେବେ। ତ ଦୂତ ଜଣେ ଠିଆ ହେଇଛନ୍ତି, ଜଣେ ଲୋକ ମରିଲା, ସିଧା ପଳଉଛି ଭିତରକୁ, ଦୂତ ଅଟକାଇଲା, କୁଆଡ଼େ ପଳଉଛି ଭିତରେ? ଆରେ ଆମେ ଅଛୁ ନା, ଆମକୁ ଆମେ ଅଛୁ ନା ଏଠି, ପଚାରେ ଅଛୁ ନାହିଁ, କୁଆଡ଼େ ପଳଉଛି ଭିତରେ ବୋଲ। ସେ ଲୋକ କହିଲା ନାଇଁ ଆଜ୍ଞା ମରିଲି ତ ସ୍ୱର୍ଗ ଟିକେ ଯାଉଛି। ଆଉ ଦୂତ କହିଲେ ହଁ ଯେ ତତେ କାହିଁକି ପଶାଇବି ଭିତରେ ସ୍ୱର୍ଗ ଭିତରେ, ସେ 2 3ଟା କଥା କୁହ ତାପରେ ଯାଉ ବୋଲି। ସେ କହିଲା କ'ଣ କହିବି, ବହୁତ ଗୁଡ଼ାଏ ଜିନିଷ ଅଛି କହିବା ପାଇଁ। ପ୍ରଭୁ ମୋତେ ବହୁତ ଭଲ ପାଆନ୍ତି ବୋଲି କହିଲା ସେ ଲୋକ। ପ୍ରଭୁ ମୋତେ ପ୍ରେମ କରୁଛନ୍ତି, ତୁମେ ଜାଣିନ ବୋଧେ ଈଶ୍ୱର ଜଗତ କେତେ ପ୍ରେମ କଲେ ବୋଲି ଲେଖା ଅଛି 3 ଜହାନରେ ବୋଲି କହିଲା। ତ ଦୂତ କହିଲେ ହଁ ପରମେଶ୍ୱର ତ ସମସ୍ତଙ୍କୁ ପ୍ରେମ କରୁଛନ୍ତି, ତୁମକୁ ଆକା ଜଣକୁ ଆକା କି? ପରମେଶ୍ୱର ତୁମକୁ ପ୍ରେମ କରୁଛନ୍ତି, କ'ଣ କ'ଣ ପାଇଲ ଯେ ବୋଲି କହିଲାରୁ ସେ ଲୋକ କହିଲା ଆଜ୍ଞା ଦେଖନ୍ତୁ ମୋର କିଡନୀ 2ଟା ଖରାପ ଥିଲା, ପ୍ରଭୁ ମୋତେ ସୁସ୍ଥ କଲେ, ମୋର ଜୀବନରେ ବହୁତ ଗୁଡ଼ାଏ ସାକ୍ଷ୍ୟ ଅଛି ବୋଲା। କିଡନୀ 2ଟା ଖରାପ ଥିଲା, ସୁସ୍ଥ ହେଇଗଲି ତ ଆଜି ପ୍ରଭୁ ମୋତେ ଅସୁସ୍ଥ କଲେ। ତାପରେ କ୍ୟାନ୍ସର ବି ହେଇଥିଲା, ଲିଭର ଖରାପ ଥିଲା, ମଦ ପିଇ ପିଇକି ବୁଲୁଥିଲି ଯେ ଲିଭର ଖରାପ ଥିଲା, ସୁସ୍ଥ ହେଇଗଲି। ଦୂତ କହିଲେ ବଢ଼ିଆ ବଢ଼ିଆ ୱଣ୍ଡରଫୁଲ। ତ ସୁସ୍ଥତାର ସାକ୍ଷ୍ୟ ଶୁଣିଲା ପରେ ଜଣାପଡ଼ୁଛି ନିଶ୍ଚିତ ଭାବେ ଆମ ସଦାପ୍ରଭୁ ପରମେଶ୍ୱର ଯିହୋବା ରାଫା ଅଟନ୍ତି, ସୁସ୍ଥତାକାରୀ ପରମେଶ୍ୱର ଅଟନ୍ତି, ମନା ନାହିଁ, ବଢ଼ିଆ କଥା। ହେଲେ ବି ଏଇ ଗୋଟେ ସାକ୍ଷ୍ୟ ଦ୍ୱାରା ତମକୁ ଭିତରକୁ ମାତ୍ର ପଶିବି ନାହିଁ ବୋଲି କହିଲେ ଦୂତ। ଆଉ କ'ଣ ଥିଲେ କୁହ ବୋଲାରୁ ସେ କୁଣ୍ଡେ କୁଣ୍ଡେ ହେଲା ରେ କ'ଣ? ହଁ ଆଜ୍ଞା ମୋର ଚାକିରି ନଥିଲା, ବହୁତ ଗରିବ ଅବସ୍ଥାରେ ଥିଲି, ଆଜି ଗୋଟେ ଚାକିରି ପାଇଲି, ଆଜି ଗୋଟେ ଘର ପାଇଲି, ଗୋଟେ ବିଲ୍ଡିଂ ପାଇଲି, ଆମ ଦାଣ୍ଡରେ ବଡ଼ ଗାଡ଼ି ଗୋଟେ ଠିଆ ହେଇଛି। କ'ଣ ବୋଲଛ? ପ୍ରଭୁ ମୋତେ କେତେ ପ୍ରେମ ନ କଲେ ଏମିତି ଆଶୀର୍ବାଦ କରିବେ, କୁହ ତ ଟିକେ ବୋଲ। ତୁ ତ କହିଲେ ହଁ ହଁ ବଢ଼ିଆ ବଢ଼ିଆ, ତୁମକୁ ଚାକିରି ଯୋଗାଇଲେ, ଗାଡ଼ି ଯୋଗାଇଲେ, ବଙ୍ଗଲା ଯୋଗାଇଲେ, ୱଣ୍ଡରଫୁଲ ୱଣ୍ଡରଫୁଲ। ଏଥିରେ ଜଣାପଡ଼ୁଛି କି ସଦାପ୍ରଭୁ ପରମେଶ୍ୱର ଯିହୋବା ଜିରି ଅଟନ୍ତି, ଅଭାବ ପୂର୍ଣ୍ଣକାରୀ ପରମେଶ୍ୱର ଅଟନ୍ତି, ମନା ନାହିଁ ମନା ନାହିଁ, ଠିକ ଅଛି ବଢ଼ିଆ। ହେଲେ ବି ଏଇ ଗୋଟେ ସାକ୍ଷ୍ୟ ଦ୍ୱାରା ତମକୁ ଭିତରେ ମାତ୍ର ପଶାଇବିନି ବୋଲ। ଆରେ, ମୁଣ୍ଡ ଖାଇଦେଉଛି ଏ ଦୂତ, ଆଉ କ'ଣ କରିବି? ଆଉ କ'ଣ ଥିଲେ କୁହ ବୋଲ। ଆଉ କ'ଣ ମାନେ, ଏଠି ଦେଖନ୍ତୁ, ମୋର 5ଟା ଆଙ୍ଗୁଠିକି 10ଟା ମୁଦି ପିନ୍ଧିଛି। ପ୍ରଭୁ ଯୋଗାଇନାହାନ୍ତି କି ମୋତେ? ହେଁ, ମୋର କ୍ଷେତ ଜମି କଥା କହିବି ନା ବିଲ କ୍ଷେତ କହିବି ନା କ'ଣ କହିବି? ଗୁଡ଼ାଏ ସାକ୍ଷ୍ୟ ଅଛି ମୋର। ଦୂତ କହିଲେ, ତତେ ପସାଇବି ତ ନାହିଁ ବୋଲ। ଆରେ, ରାଗି ଗଲେ, କଣ କରୁଛ ଦୂତ? ଦୂତ, ଏତି କାମ ପ୍ରଭୁ ମୋ ଜୀବନରେ କରିଛନ୍ତି, ତୁମେ କାହିଁକି ପସାଇବନି ଏ ଭିତରେ? ଦୂତ କହିଲେ, ରାଗୁନ ଭାଇନା, ରୁହ ଟିକେ ରୁହ, ଏବେ ଶୁଣ ଭଲରେ। କ'ଣ ମାନେ, ଦେଖ, ଯଦି ପ୍ରଭୁ ତୁମକୁ ରୋଗ ସୁସ୍ଥ କଲେ, କିଡନୀ ଫିଡନୀ ସବୁ କହିଲ, ଏ ରୋଗ ସୁସ୍ଥତା ତୋର ଆତ୍ମା ପାଇଁ ନା ତୋର ଶରୀର ପାଇଁ ବୋଲି ପଚାରିଲା। ଆପଣ କୁହନ୍ତୁ ଉତ୍ତର। ଶରୀର ପାଇଁ। ତାପରେ ପ୍ରଭୁ ତୁମକୁ ଚାକିରି ଯୋଗାଇଲେ, ଖାଦ୍ୟ ଯୋଗାଇଲେ, ଘର ଯୋଗାଇଲେ, ଗାଡ଼ି ଯୋଗାଇଲେ, ଏଥି ଦ୍ୱାରା ତୋର ଆତ୍ମା ଫାଇଦା ପାଇଲା ନା ଶରୀର ଫାଇଦା ପାଇଲା? ଶରୀର ଫାଇଦା ପାଇଲା। ସୁନା ରୂପା ଦେଖ, ଦେହ ସାରା ପିନ୍ଧିକି, ଗହଣା ସବୁ ପିନ୍ଧି ପକାଉଛ ଯେ, ତୋର ଆତ୍ମା ପାଇଁ ନା ଶରୀର ପାଇଁ? ଏ ଶରୀର ପାଇଁ। ତ ପ୍ରକୃତରେ ସ୍ୱର୍ଗ ଯିବା ଲୋକ କିଏ ହେଲେ? ତୋର ଆତ୍ମା ନା ଶରୀର? ଶରୀର କାହା ତ ଶରୀର କୋଉଠି ପୋତିକି ଆସିଲି ତଳେ। ଦୂତ କହିଲେ, ତୁ ଆତ୍ମା ଯା ଆଉ ଶରୀରକୁ ପଠା। ତ ବାଇବେଲ କହ, ଶରୀର ସ୍ୱର୍ଗ ରାଜ୍ୟକୁ ଯିବନି। ପ୍ରଥମ କରିନ୍ଥୀୟ 15:10। ଏ ମାଇକ ବାଲା କୁଆଡେ ଗଲା? ସରିଲାଣି ଆର ବ୍ୟାଟେରୀ। ପ୍ରଥମ କରିନ୍ଥୀୟ 15:50, ସରି, 10 କହିଲି କି, 15:50 ପଢ। 15:10 ନାଇଁ ମା, 50 ବୋଲି ପରେ। ହେ ଭାଇମାନେ, ମୁଁ ଏହା କହୁଅଛି, ରକ୍ତ ମାଂସ ଈଶ୍ୱରଙ୍କ ରାଜ୍ୟର ଅଧିକାର କରିପାରେ ନାହିଁ। ଅଧିକାର କରିବ ନାହିଁ। ମାଇକରେ ପଢିବାର ଅଛି। କିଏ ଧରିଛନ୍ତି ମାଇକ? ହେ ଭାଇମାନେ, ହଁ। ମୁଁ ଏହା କହୁଅଛି, ରକ୍ତ ମାଂସ ଈଶ୍ୱରଙ୍କ ରାଜ୍ୟ ଅଧିକାର କରିପାରେ ନାହିଁ। ବାସ୍, ମାନେ ସରି ସରି ସରି, ବାସ୍, ଶରୀର, ଏଇ ପାର୍ଥିବ ଶରୀର, ଏଇ ମର୍ତ୍ୟ ଶରୀର ସ୍ୱର୍ଗକୁ ତ ଯିବ ନାହିଁ। ଆଉ ତେବେ ଦୁନିଆର ସବୁ ଶରୀର ପାଇଁ ପାଇଗଲେ କଣ ଲାଭ ହେଇଗଲା? ସେଟା ପ୍ରଭୁ କହିଲେ, ଦୁନିଆ ସବୁ ପାଇକି ଆତ୍ମା ଶରୀର ସ୍ୱର୍ଗ ଭିତରେ ପଶିବା ପାଇଁ ତ ନାହିଁ ଆଉ। ସେଟା ତୁ ତ କହୁଛୁ, ତୋର ଆତ୍ମା ପାଇଁ ତ ଗୋଟେ ଜିନିଷ ବି ପାଇଲ ନାହିଁ, ସବୁ ଶରୀର ପାଇଁ ପାଇଲ। ଶରୀର ତ ରହିଲାନି, ପତିଲା, ପତି ଦେଲୁଣି, ସେ କବର ପଦା ଭିତରେ ଅଛି। ତୁ ଇଆଡ଼େ ଆସିକି କଣ କରୁଛୁ? ତୋର ଆତ୍ମା ପାଇଁ କଣ କହିଲ ସେଟା କୁହ ଆଗେ, ତାପରେ ପଶ। ଗୋଟେ ହେଲେ କହ, ପଶାଇବି ଭିତରେ ବୋଲିଲା। ସେଥିପାଇଁ ଆମେ ଏଫିସି 1:3 ଗୋଟେ ପଦ ପଢିଲୁ। ଅର୍ଥରେ ପଢୁ, ଏଫିସି 1:3 ପଦରୁ ଆମେ ଆରମ୍ଭ କରିଥିଲୁ। ହଁ। ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ ହେଉନ୍ତୁ। ସେ ଖ୍ରୀଷ୍ଟଙ୍କ ଠାରେ ଆମ୍ଭମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ ସେ କରିଅଛନ୍ତି। ଖ୍ରୀଷ୍ଟଙ୍କ ଠାରେ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ଆମ୍ଭମାନଙ୍କୁ ସ୍ୱର୍ଗରେ ଆଶୀର୍ବାଦ କଲେ। ହାଲେଲୁୟା! ହାଲେଲୁୟା! ସ୍ୱର୍ଗରେ ପଶାଇବା ଆଶୀର୍ବାଦ ସବୁ ଆତ୍ମିକ ଆଶୀର୍ବାଦ ଅଟେ। କଣ ବଡ ତୁ ଘର ବଡ, କେତେ ବଡ ଘର ଥିଲେ କାହାକୁ ଫରକ ପଡେ? ଲୋକମାନଙ୍କୁ ନାଇଁ କି ଆଗେ? ଚୋର ମାନଙ୍କୁ ଘର ନାଇଁ କି? ଚୋର ଡକାୟତ ମାନଙ୍କ ପାଖରେ ଗାଡି ନାହିଁ କି? ମଦୁଆ ମାନଙ୍କ ପାଖରେ ଗାଡି ନାହିଁ କି? ବ୍ୟଭିଚାରୀ ମାନଙ୍କ ପାଖରେ ଗାଡି ନାହିଁ କି? ହଁ, ଦି ତିନିଟା ମାଇକଣ ମେଣ୍ଟେନ କରିବା ଲୋକମାନଙ୍କର ନାହିଁ କି ସେତିକି କାପାସିଟି? ଏଇ ସବୁ ଆଶୀର୍ବାଦ ବୋଲିଦେଲେ କି ଲାଭ ହେଲା? ମରିଲେ ତ ନରକ ଯିବେ। ଆଉ ତୁମେ ବଡ ଖେଳାଳି ହେଲେ କାହାକୁ ଦରକାର? ବଡ ଫୁଟବଲ ପ୍ଲେୟର ଆଜ୍ଞା, ଟପ୍ ଚାମ୍ପିୟନ ହେଇଗଲି, ଭୟଙ୍କର ଭଲିବଲ ପ୍ଲେୟର ଆଜ୍ଞା, 10 ଥର ମେଡାଲ ଆଣିଲେ, ତ ମରିଲେ ନରକ ଯିବ। କଣ ସେ ଭଲିବଲ କଣ ଲାଗା ଆଣିଲା? ତୋତେ କଣ ଫରକ ପଡିଲା? ଏଇଟା ଜାଣିବାର। ଏତେ ବଡ ଘର ଦେଇଦେଲେ, ପ୍ରଭୁ ମତେ ଆଶୀର୍ବାଦ କରିଦେଲେ ବୋଲି ଫିଲ୍ ହେଇଯାଉଛନ୍ତି ଲୋକମାନେ। ମତେ ଯିବେ ତ ନାହିଁ ସ୍ୱର୍ଗକୁ। ତୁମକୁ ସ୍ୱର୍ଗକୁ ନେବା ସାକ୍ଷ୍ୟ ଏଇଟା ନୁହେଁ। ତୁମକୁ ସ୍ୱର୍ଗକୁ ନେବା ସାକ୍ଷ୍ୟ ଅଲଗା ଅଛି। ପ୍ରକୃତ ଆଶୀର୍ବାଦ ଏଇଟା ନୁହେଁ, ପ୍ରକୃତ ଆଶୀର୍ବାଦ ଅଲଗା। ସମସ୍ତ ଆତ୍ମିକ ଆଶୀର୍ବାଦ। ପୁଣି ପ୍ରେରିତ 3:26 ଟିକେ ପଢ। ପ୍ରେରିତ 3 ଅଧ୍ୟାୟ 26 ପଦ, 26। ଈଶ୍ୱର ପ୍ରଥମେ ଆପଣମାନଙ୍କ ନିମନ୍ତେ ଆପଣ ସେହି ଦାସକୁ ଉତ୍ପନ୍ନ କରି ପ୍ରେରଣ କଲେ, ଯେପରି ସେ ଆପଣମାନଙ୍କର ପ୍ରତ୍ୟେକ ଜଣକୁ ନିଜ ନିଜ ଦୁଷ୍ଟତାରୁ ଫେରାଇ ଆଶୀର୍ବାଦ କରନ୍ତି। ପ୍ରତ୍ୟେକ ଜଣକୁ ନିଜ ନିଜ ଦୁଷ୍ଟତାରୁ ଫେରାଇ ଆଶୀର୍ବାଦ କରିବେ। ହାଲେଲୁୟା। ହାଲେଲୁୟା। ତ ଆଶୀର୍ବାଦ ମାନେ କଣ? ପ୍ରଭୁ ଜଣକୁ ଆଶୀର୍ବାଦ କଲେ ମାନେ କଣ କରା କଲେ ତାର ଜୀବନରେ? ତାର ଜୀବନ ଦୁଷ୍ଟତାରୁ ଧାର୍ମିକ ପଥ ଆଡକୁ ଫେରିଲା ମାନେ ଆଶୀର୍ବାଦ ପାଇଲା ଆଜ୍ଞା। ହାଲେଲୁୟା। କହ ସେ ହାଲେଲୁୟା। ହାଲେଲୁୟା। ତୁମେ ଦୁଷ୍ଟତାର ଫେରିନ, ବଙ୍ଗଲା ଅଛି, ମରଲ ଗଲା। ତୁମେ ଦୁଷ୍ଟତାର ଫେରିନ, ରୋଗ ସୁସ୍ଥ ହେଇଯାଇଛି, ବେକାର ସେଟା। ହ୍ୟାଲୋ, ଶୁଣିଛ କି? ଯୀଶୁଙ୍କୁ ଏଥି ନିମନ୍ତେ ପ୍ରେରଣ କରାଇଲେ, ଯେପରିକି ସେମାନେ ଦୁଷ୍ଟତାରୁ ଫେରି ପ୍ରଭୁ ଯେପରି ସେମାନଙ୍କୁ ଆଶୀର୍ବାଦ କରନ୍ତି। ଆଜିର ଖ୍ରୀଷ୍ଟୀୟ ସମାଜ ଆଶୀର୍ବାଦର ଡେଫିନେସନ ଜାଣି ପାରୁନାହାନ୍ତି। ବିଚାରକର୍ତ୍ତା 13:24 ପଢ। ବିଚାରକର୍ତ୍ତା 13 ଅଧ୍ୟାୟ 24 ପଦ। ଉତ୍ତରେ ଆଉ ଥର। ଏଥି ଉତ୍ତରେ ସେ ସ୍ତ୍ରୀ ପୁତ୍ର ପ୍ରସବ କରି ତାହାର ନାମ ସାମସନ ଦେଲା। ତ ସେହି ବାଳକ ବଢ଼ିଲା ଓ ସଦାପ୍ରଭୁ ତାହାଙ୍କୁ ଆଶୀର୍ବାଦ କଲେ। ସାମସନ ବଢିଲା। ବଢିଲା ପରେ ସଦାପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। କଣ ସେଇ ଆଶୀର୍ବାଦ? ତା ତଳ ପଦ ପଢନ୍ତୁ। ପୁଣି ସଦାପ୍ରଭୁଙ୍କର ଆତ୍ମା ସୋରିୟ ଓ ଇଷ୍ଟାୟଲ ମଧ୍ୟବର୍ତ୍ତୀ ମହାନିଦାନରେ ତାହାକୁ ଚଳାଇବାକୁ ଲାଗିଲେ। ଚଳାଇବାକୁ ଲାଗିଲେ। ହାଲେଲୁୟା। ହାଲେଲୁୟା। କଣ ପ୍ରକୃତ ଆଶୀର୍ବାଦ? ପ୍ରଥମରେ ପବିତ୍ର ଆତ୍ମା ଦେଲେ ପୁଣି ତାଙ୍କୁ, ସେଇଟା ହେଲା ଆଶୀର୍ବାଦ। ଆଉ ପବିତ୍ର ଆତ୍ମା କଣ କଲେ ତାଙ୍କୁ? ସୋରିୟ ଆଉ ଇସ୍ତାୟଲ ମଧ୍ୟସ୍ଥିତ ମହନିଦାନ ନାମକ ସ୍ଥାନରେ ତାଙ୍କୁ ଚଳାଇବାକୁ ଲାଗିଲେ। ଯୋଉ ପଦ ଅଛି ଓଡ଼ିଆରେ, ତେଲୁଗୁରେ ଲେଖା ହେଇଛି, ତାଙ୍କୁ ଜଳାଇବାକୁ ଲାଗିଲେ। Praise the Lord। ନିଆଁ ଗୋଟେ ବାହାରୁନି କି ପ୍ରଭୁଙ୍କର ପାଇଁ? ହଁ, ପ୍ରଭୁ ତୁମକୁ ଆକ୍ସିଡେଣ୍ଟରୁ ବଞ୍ଚାଇଲା ପରେ, ପ୍ରଭୁ ମରି ଯାଇଥାନ୍ତି, ପୁଣି ଆଜି ବଞ୍ଚାଇଲ ମାନେ ଅବଶିଷ୍ଟ ଜୀବନର ଚାକିରି କରି, ବ୍ୟବସାୟ କରି, ଦୁନିଆ ଧନ୍ଦାରେ କାହିଁକି ପଶିବି, ତମର ସେବା ହିଁ କରିକି ବାକି ଜୀବନ ସରାଇବି ବୋଲିବାଟା ଏଇଭଳି ତୁମକୁ ତୁମେ ତୁମର ଆତ୍ମା ତୁମକୁ ଚାଳନା ଦେଉନି ମାନେ ଏଠି କୋଉ ଆତ୍ମା ପାଇ ପକାଇଲ କୁହ ତ? ଶୁଣିଲେ ପ୍ରଭୁଙ୍କ ପାଇଁ ଗୋଟେ ନିଆଁ ତମର ଜୀବନରେ। ହଁ, ସାଂସାରିକ, ଶାରୀରିକ ଲୋକମାନଙ୍କ ମଧ୍ୟରେ ପବିତ୍ର ଆତ୍ମା ତୁମକୁ ବିଶିଷ୍ଟ ଭାବରେ ଗୋଟେ ଚାଳନା ଯାଉନାହାନ୍ତି ମାନେ କି ଆତ୍ମା ପାଇ ପକାଇଲେ? ତିନିଟା ପରଭାଷା ପାଇଁ, ଦିଟା ଭାବବାଣୀ ପାଇଁ, ତିନିଟା ଦର୍ଶନ ପାଇଁ କି ପବିତ୍ର ଆତ୍ମା? ଗୋଟେ ବିଶିଷ୍ଟ ତ୍ୟାଗମୟ ଜୀବନ କରିବାକୁ ତମକୁ ତମ ପାଇବା ଆତ୍ମା ଶିଖାଉନାହାନ୍ତି ମାନେ ସେଟା ତମର ସେଟା ଆତ୍ମା ପବିତ୍ର ଆତ୍ମା ନୁହନ୍ତି, ସେଟା ଆମ ଆତ୍ମା। ସେଟା ତମର ପାପ, ତମର ଦୁର୍ବଳତାକୁ ଗ୍ରାସ କଲା ଭଳି ତୁମେ ଯଦି କହୁଛ ନା, ମୁଁ ଆତ୍ମା ପାଇ ପକାଇଲି, ମୁଁ ପରଭାଷା କରିଥାଉଛି ମୋର, ତମେ ପାଇଥିବା ଆତ୍ମା ଯଦି ତମକୁ ତମର ଦୁର୍ବଳତାକୁ ଗ୍ରାସ କରିପାରୁନାହିଁ ମାନେ ଏଠି କି ଆତ୍ମା ପାଇଲ ତମେ କୁହ ତ? ଆଶୀର୍ବାଦ ମାନେ ଏମିତି ଥିବ କି ପବିତ୍ର ଆତ୍ମା ତୁମକୁ ଚଳାଇବାକୁ ଲାଗିବେ। ହାଲେଲୁୟା। ତୁମକୁ ଲିଡ୍ କରିବେ, ତୁମକୁ ବାଟ ଦେଖାଇବେ, ଗୋଟେ ଉତ୍ତମ ନିଷ୍ପତ୍ତି ନେବା ପାଇଁ ତୁମକୁ ପ୍ରେରଣ କରିବେ, ଇନ୍ସପାୟାର କରିବେ ହୃଦୟ ଭିତରେ। ଆଶୀର୍ବାଦ ମାନେ ସେଟା। ପାପ ଛାଡ଼ି ପାରିଲ ଯଦି, ମଦ ଛାଡ଼ି ପାରିଲ ଯଦି, ବ୍ୟଭିଚାର ଛାଡ଼ି ପାରିଲ ଯଦି, ମନ୍ଦ କାମନା ଛାଡ଼ି ପାରିଲ ଯଦି, ପାରିଲ ଯଦି, ଯଦି ପାରିବାଟା କଥା କହୁଛି, ପାରିଲ କି ଆଶୀର୍ବାଦ ପାଇଲ। ପ୍ରେଜ ଲର୍ଡ, ହାଲେଲୁୟା। ହାଲେଲୁୟା। ପ୍ରଭୁଙ୍କ ପାଇଁ ବାହାରି ପାରିଲ କି? ପ୍ରଭୁଙ୍କ ପାଇଁ ଜଳୁଛି କି ହୃଦୟରେ? ଆଶୀର୍ବାଦ ପାଇଲ। ଶରୀର ଥାଉ କି ନଥାଉ, ଜଗତରେ ଆମର କିଛି ଥାଉ କି ନଥାଉ, ଗାଡ଼ି ବଙ୍ଗଳା କିଏ ପଚାରିଛି ପ୍ରଭୁ, ଥାଉ କି ନଥାଉ, ଆତ୍ମିକ ଜୀବନ ଦୃଢ଼ ଅଛି, ବଳବାନ ଅଛି, ଅଟଳ ଯଦି ଅଛି ବୋଲ, ମାନେ ଆତ୍ମିକ ଆଶୀର୍ବାଦ ପାଇଲ ବୋଲି ଅର୍ଥ। ସେତେବେଳେ କର ମହୋତ୍ସବ, ଆଶୀର୍ବାଦ ମହୋତ୍ସବ। ନାସ୍ତିକ ମାନେ ବି ପାଳୁଛନ୍ତି ଆଜ୍ଞା, ଗାଡ଼ି ବଙ୍ଗଳା ଅଛି। ଚୋର ଡକାୟତ ମାନେ ମଧ୍ୟ କହୁଛନ୍ତି ଆମର ଗାଡ଼ି ବଙ୍ଗଳା ଅଛି। ଜୀବନ ସାରା ଦରିଦ୍ର ଅଭିଳାଷରେ ପୂର୍ଣ୍ଣ ହୋଇ ଏଟା ସାକ୍ଷ୍ୟ ଦେବ କି ପ୍ରଭୁ ମତେ ଆଶୀର୍ବାଦ କରିଦେଲେ। ପ୍ରଭୁ ସବୁ ଉପରୁ ଭାବୁଥିବ, ମୁଁ କେବେ ଦେଲି ରେ ଏଟା? ବୁଝିଲୁ କି? ଅବ୍ରାହମ ହାଗରଙ୍କ ସହିତ ବିବାହ ହେଇକି ପୁତ୍ର ପ୍ରସବ, ପୁତ୍ରକୁ ଜନ୍ମ କଲେ। ତାର ନାମ ଇସ୍ମାଏଲ ଦେଲେ। କି ନାମ? ହାଗର ଠାରେ ଇସ୍ମାଏଲ ଏ ନାମର ଅର୍ଥ କଣ ଜାଣିଛନ୍ତି? ସଦାପ୍ରଭୁ ଶୁଣିଲେ ବୋଲିବାଟା। ଇସ୍ମାଏଲ ନାମ ମାନେ ଅର୍ଥ ମାନେ ସଦାପ୍ରଭୁ ମୋର ପ୍ରାର୍ଥନା ଶୁଣିଲେ, ଆଉ ମୋର ପ୍ରାର୍ଥନା ଶୁଣିକି ଗୋଟେ ସନ୍ତାନ ଦେଲେ ବୋଲିବାଟା। ହେଁ, ପରମେଶ୍ୱର କଣ ଭାବୁଥିବେ, ମୁଁ କେବେ ଦେଲି ରେ ବାବୁ ଏଇଟା? ହେଁ, ମୁଁ କେବେ ଦେଲି? ମୁଁ ତମକୁ ହାଗର ସାଙ୍ଗରେ ବାହା କରାଇ ଦେଇଥିଲି କି? ମୁଁ ପରା ଦେଲି, ସାରା ଜଣକୁ ଦେଲି ପରା, ସାରା ଗର୍ଭ ସହିତ ଗୋଟେ ଛୁଆ ଦେବି ପରା। ଇଏ କୋଉଠୁ ଯୋଉଠି ଆଣିଦେଲା, ବିବାହ ହେଇଗଲା, ମତେ ପଚାରିଲୁ କି ତମେ? ମତେ ପଚାରିଲୁ କି ପ୍ରଭୁ ହାଗରକୁ ବାହା ହେବେ କି? ଆଇଡିଆ ଦେଲା ସାରା ବୋଲି। ଅବ୍ରାହମ ମତେ ଜାଣିଥିଲେ, ପ୍ରଭୁଙ୍କୁ ପଚାରିଦେଲେ ମନା କରିଦେବେ, ଏଇ ଆଇଡିଆ ବଢିଆ ଅଛି, ଛାଡ଼ିବାର ନାହିଁ ଏଇଟା ବୋଲି। ସେଥିପାଇଁ ପରେ ପରେ ସେ ହାଗରକୁ, ସେ ବେଚାରା ସେ ପୁଅକୁ ମଧ୍ୟ ଜଙ୍ଗଲରେ ଛାଡ଼ିବାକୁ ପଡ଼ିଲା ଅବ୍ରାହମର ଜୀବନ। ଆମେ ନା ଦେଇଦେଲେ ପ୍ରଭୁଙ୍କର ଆଶୀର୍ବାଦ ହେଇଯିବନି ଆଜ୍ଞା। ଏଇଟା ପ୍ରଭୁ ଦେଲେ ମତେ ଆଶୀର୍ବାଦ, ଏ ଛୁଆ ମତେ ପ୍ରଭୁ ଦେଲେ। ଏଇଟା ସାକ୍ଷ୍ୟ ନାହିଁ। ଅନସ୍ପଦ ଧାର୍ମିକ ମାନଙ୍କର ଆଜ୍ଞା ମନ ପରିବର୍ତ୍ତନ ଆବଶ୍ୟକତା ନଥିବା ଅନସ୍ପଦ ଧାର୍ମିକ ମାନଙ୍କର ସାକ୍ଷ୍ୟ ଅପେକ୍ଷା, ଅନସ୍ପଦ ମାନେ 99, 100 ଜଣଙ୍କ ଭିତରେ ଅନସ୍ପଦ ଜଣେ ଏଠି ସାକ୍ଷ୍ୟ ଦେଉଛନ୍ତି, ଆଜ୍ଞା ମୋର କିଡନୀ ସୁସ୍ଥ ହେଲା, ଆଜ୍ଞା ମୋର କ୍ୟାନ୍ସର ସୁସ୍ଥ ହେଲା, ଆଜ୍ଞା ମୁଁ ଚାକିରି ପାଇଲି, ଆଜ୍ଞା ବିବାହ ହେବା 15 ବର୍ଷ ଗୋଟେ ଛୁଆ ଜନ୍ମ ହେଲା, ଆଜ୍ଞା ଗୋଟେ ଘର ବନାଇ ପାରିଲା, ଆଜ୍ଞା ଏଟା ଆଜ୍ଞା ସେଟା, 100 ଭିତରେ ଅନସ୍ପଦ ଏଇ ସବୁ ସାକ୍ଷ୍ୟ ଅପେକ୍ଷା ଗୋଟିଏ ସାକ୍ଷ୍ୟ ଯାହା କହିବେ, ପ୍ରଭୁ ଆଜି ମୁଁ ମନ ପରିବର୍ତ୍ତନ କଲି, ଆଜି ପରିତ୍ରାଣ ପାଇଲି, ଏଇ ଗୋଟିଏ ସାକ୍ଷ୍ୟ ସ୍ୱର୍ଗରେ ବହୁତ ଆନନ୍ଦିତ ପୁଣି ପରମେଶ୍ୱର। ହାଲେଲୁୟା। ଆଜ୍ଞା ଆତ୍ମା ଲାଭ କରିବା, ଆତ୍ମା ଜିଣିବା ମାନେ କଣ? ଶରୀରର କାମନା ପୂର୍ଣ୍ଣ କରିବାଟା ନାହିଁ। ହେଁ? ଶରୀରକୁ କାମନା ଲାଗିଲା ସୁନା ଗଢା ଗୋଟେ ପିନ୍ଧିଥାନ୍ତି, ସୁନା ପାଇଦେବାଟା ଆଶୀର୍ବାଦ ବୋଲଛୁ କି ପରିତ୍ରାଣ ବୋଲଛ କି? ଶରୀର ବ୍ୟଥା, ଶରୀର ରୋଗ ସୁସ୍ଥ କରିବାଟା ପରିତ୍ରାଣ ନୁହେଁ। ଯାକୁବଙ୍କ ପତ୍ର 5 ଅଧ୍ୟାୟ 19-20 ପଦ ପଢ। ଯାକୁବ 5 19-20। ହେ ମୋହର ଭାଇମାନେ, ତୁମ୍ଭମାନଙ୍କ ମଧ୍ୟରୁ, ହେ ମୋର ଭାଇମାନେ, ହଁ। ତୁମ୍ଭମାନଙ୍କ ମଧ୍ୟରୁ ଯଦି କେହି ସତ୍ୟ ପଥରୁ ଭ୍ରାନ୍ତ ହୁଏ, ପୁଣି କେହି ତାହାକୁ ଫେରାଇ ଆଣେ, ତେବେ ଯେ ପାପୀକୁ ଭ୍ରାନ୍ତି ପଥରୁ ଫେରାଇ ଆଣେ, ଯେ ସେ ଯେ ତାହାର ଆତ୍ମାକୁ ମୃତ୍ୟୁରୁ ରକ୍ଷା କରେ ଓ ବହୁତ ପାପ ଆଚ୍ଛାଦନ କରେ, ଏହା ଜାଣ। ହାଲେଲୁୟା। ଯେ ଜଣେ ପାପୀଙ୍କୁ ଭ୍ରାନ୍ତ ପଥରୁ ଫେରାଇ ଆଣେ, ସେ ଜଣଙ୍କର ଆତ୍ମାକୁ ମୃତ୍ୟୁରୁ ରକ୍ଷା କଲା। ପ୍ରେଜ ଦ ଲର୍ଡ। ଆତ୍ମା ଲାଭ ମାନେ ଏଇଟା ଆଜ୍ଞା। ମୁଁ ଇଏ କହୁନାହିଁ କି ସୁସ୍ଥତା ନାହିଁ, ପ୍ରଭୁ ଦେବେ ନାହିଁ ବୋଲି କହୁନାହିଁ, କି ଆମକୁ ଗୋଟେ ଚାକିରି ପ୍ରଭୁ ଦେବେ ନାହିଁ ବୋଲି କହୁନାହିଁ, କି ଗୋଟେ ଘର ଦ୍ୱାର ଦେବେ ନାହିଁ, ଏଟା କହିନି କେବେ। ଭଲରେ ଶୁଣ, ପ୍ରଭୁ ଦିଅନ୍ତି। ହାଲେଲୁୟା। ପ୍ରଭୁ ଦିଅନ୍ତି ଯେ ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଆତ୍ମାର ପରିତ୍ରାଣ। କି ଜଗତରେ ଆମର କିଛି ଥାଉ କି ନଥାଉ, ମରିଲେ ପରା ତାଙ୍କ କୋଳକୁ ଯିବୁ, ତାଙ୍କ କୋଳରେ ଯାଇକି ପଡ଼ିବୁ ଆମେ। ଆତ୍ମା ପରିତ୍ରାଣ ପାଉ ଆଗେ, ବାକି କଥା ପରେ। ଭ୍ରାନ୍ତ ପଥରୁ, ଦୁଷ୍ଟ ପଥରୁ, କୁକର୍ମ ପଥରୁ ଫେରି ପାରିଲ କି ନାହିଁ, ସେଟା କୁହ ଆଗେ। ଫେରିଲ ମାନେ ନିଶ୍ଚିତ ଭାବେ ତୁମେ ଆଶୀର୍ବାଦ ପାଇଲ। ପବିତ୍ର ଆତ୍ମା ପାଇଲ କି ନାହିଁ? ପାଇଲ ମାନେ ନିଶ୍ଚିତ ଭାବେ ଆଶୀର୍ବାଦ ପାଇଲ। ପାଇଲ ବୋଲି କେମିତି ଜାଣିବ? ପବିତ୍ର ଆତ୍ମା ପାଇଲି ବୋଲି କେମିତି ଜାଣିବ? ସେ ପବିତ୍ର ଆତ୍ମା ତୁମକୁ ଚଳାଇବାକୁ, ଜଳାଇବାକୁ ଲାଗିବେ। ଉଠ ପ୍ରଭୁଙ୍କର ପାଇଁ ବାବୁ, ତୁ ଉଠ ପ୍ରଭୁଙ୍କର ପାଇଁ। ଏ ଝିଅ, ଉଠ ପ୍ରଭୁଙ୍କ ପାଇଁ। ପ୍ରଭୁଙ୍କୁ ଦରକାର ତମର ଜୀବନ, ସେ ବ୍ୟବହାର କରିବେ। ଲୋକମାନେ ଭ୍ରାନ୍ତରେ ପଡୁଛନ୍ତି, ବଡ ବଡ ସେବକ ମାନେ ବ୍ୟଭିଚାରରେ ପଡି ଯାଉଛନ୍ତି, ଧନ ଲୋଭରେ ପତିତ ହେଇଯାଉଛନ୍ତି, ଦୁନିଆକୁ ଦେଖୁଛନ୍ତି, ପ୍ରଭୁଙ୍କ ପାଇଁ ବିଶ୍ୱସ୍ତ ନୁହନ୍ତି। ତୁ ହେଲେ ଛିଡା ହୋ ଗୋ ଝିଅ ଗୋ, ରେ ପୁଅ, ତମେ ହେଲେ ଛିଡା ହୋ ପ୍ରଭୁଙ୍କର ପାଇଁ। ଜଳାଇବାକୁ ଲାଗିବେ ସିଏ। ଏମିତି ନାଇଁ ନାଇଁ, ଯଦି ନାହିଁ ତାହେଲେ ଆଶୀର୍ବାଦ ନାହିଁ। ସେଟା ଦୁନିଆ ଧନ୍ଦାରେ ଫସିଛ ବୋଲି ଅର୍ଥ। ଆଶୀର୍ବାଦ। ଯକ୍ଷ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଘରକୁ ନେଲା। ଘରକୁ ନେଲା ପରେ ତାଙ୍କୁ ଖାଇବାକୁ ବି ଦେଲା। ଖାଇବାକୁ ଦେଇ ସାରିଲା ପରେ ପ୍ରଭୁ କିଛି କହିନାହାନ୍ତି ତାଙ୍କୁ। ଖାଇ ସାରିଲା ପରେ ସେ କାନ୍ଦୁଥାଏ, ଭୟଙ୍କର କାନ୍ଦି ପକାଉଛି। ପ୍ରଭୁ କହିଲେ, କଣ ହେଲା ଯକ୍ଷ, ମୁଁ କିଛି ଗାଳି କଲି କି ତୁମକୁ? ନାହିଁ ତ। ପିତର ମାନେ ପଚାରୁଛନ୍ତି, ପ୍ରଭୁ ତୁମେ କିଛି କହିଲ କି ଯକ୍ଷକୁ? ସେ କାନ୍ଦୁଛି କାହିଁକି? ଡରି ଡରି ଦେଖୁଛି କାହିଁକି? ହଁ, ଯକ୍ଷର ଲକ୍ଷ୍ୟ ଥିଲା ଯୀଶୁଙ୍କୁ ଟିକେ ଦେଖିଦେବି ଆଉ ଯୀଶୁଙ୍କ ଦର୍ଶନ ଟିକେ ପାଇଦେବି। ଆଉ ତାଙ୍କ ସ୍ତ୍ରୀ କହିଲା, ହଉ ହଉ, ବଢିଆ, ଯାହା ହଉ ତମର ତୁମ ହୃଦୟରେ ଖାଲି ପଇସାକୁ ହିଁ ଦେଖିବି ବୋଲି ଲାଳସା ଥିଲା ବୋଲି ଭାବିଲି। ଆଜି ଗୋଟେ ଭଲ ମନ ଆସିଲା, ଯୀଶୁଙ୍କୁ ଦେଖିବି ବୋଲି ମନ ଆସିଲା। ଯାହା ହଉ, ଗୋଟେ କାମ କର, ମୁଁ ଆଜି ସବୁ ରାନ୍ଧି ଦେଇଥିବି, ଯୀଶୁଙ୍କୁ ଘରକୁ ଡାକି ଆଣ। ସେ କହିଲା, ହଁ, ଡାକି ଆଣିବି, କିଏ ଦେବ ଏତେ ଖର୍ଚ୍ଚ? ହଁ, ତାକୁ ବସାଇକି ବସାଇବାର ଅଛି, ଖାଇବାକୁ ଦେବାର ଅଛି। ସେ ଯୋଉ ଏକଲା ଆସିବେ କି, ଏତେ ମାନ୍ଦା ମାନ୍ଦା ଧରିକି ଆସୁଥିବେ ଘରେ, ଏ ଜଣକୁ ଭୋଜି କିଏ ଦେବ? ଚୁପଚାପ ଯିବେ କି ତାଙ୍କ ହାତରେ ଦାନ ବି ଦେବାକୁ ପଡ଼େ। ଏତେ ଖର୍ଚ୍ଚ ପାରିବି ନାହିଁ। କଞ୍ଜୁସ ପରା, ଏତେ ଖର୍ଚ୍ଚ ପାରିବି ନାହିଁ ବୋଲା। ସେ ସ୍ତ୍ରୀ ଭିତରେ ରାଗିଗଲା, ହଉ ତମମାନେ ଯାଅ। ସେ କଣ ଭାବୁଥିଲା ମାନେ ଫ୍ରିରେ ଯୀଶୁକୁ ଦେଖିଦେବାର, ଖର୍ଚ୍ଚ ନ ହେବାର। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ହାଲେଲୁୟା। ବହୁତ ଲୋକ ସେମିତି ଭାବୁଥିବେ, ଖର୍ଚ୍ଚ ହେବାର ନାହିଁ, ସବୁ ଫ୍ରିରେ ହେଇଯିବାର ଅଛି। ନାଇଁ, ଆମେ କରିବାଟା କିଛି ନାହିଁ, ସବୁ ଫ୍ରି। ଫୋନ ଆସୁଥିବ, ଆଜ୍ଞା ଚାକିରି ପାଇଁ ପ୍ରାର୍ଥନା କରିଦେବୁ, ଚାକିରି ଗୋଟେ ମିଳିଯାଉ, ପ୍ରାର୍ଥନା ମାଗିବେ। ତା ପ୍ରାର୍ଥନା ସରିଲା ପରେ ସେ ଚାକିରି ପାଇଥିବ, ତାପରେ ପଚାରିବନି ଆମକୁ, ଆଜ୍ଞା ଚାକିରି ଗୋଟେ ପାଇଲି, ଏଇଠି ପ୍ରଥମ ଦରମା ତୁମର ହାତରେ ଦେଇ ଦଉଛି ପ୍ରଭୁଙ୍କ ନାଁରେ ବୋଲି କହିବାଟା କି? ନା ନା ନା, ଆଜ୍ଞା ଜମି ବିକ୍ରି ହେଇଯିବାର ଅଛି, ଗୋଟେ ପ୍ରାର୍ଥନା କରିବ। ଜମି ବିକ୍ରି ବି ହେଇଯାଇଥିବ, ଆମକୁ ପଚାରି ନଥିବେ। ଫ୍ରି ଲୋକମାନେ। ଆଉ କୋଉ କୋଉ ମିଟିଂ ତ କୋଉ ନାହିଁ ଆଜ୍ଞା, ଦାନ ବି ଦେବେ ନାହିଁ ମିଟିଂ ଡାକିକି ଆମକୁ। ମିଟିଂ ହେଇଯିବାର ଅଛି, ଭୟଙ୍କର ବାକ୍ୟ ଦେବରେ ପ୍ରୋଜେକ୍ଟର ଲଗାଇ ଦେବ, ଛାଡ଼ ହେବାର ଅଛି। ଆମର ଯିବାଟା, ଆମର ଆସିବାଟା, ଆମର ରହିବାଟା, ଆମର ବସିବାଟା, ଆମର ଖାଇବାଟା ପଚାରିବେ ତ ନାହିଁ ଆଉ। ହେଁ, କୋଉ ଗୋଟେ ଥର ମିଟିଂକୁ ଯାଇଥିଲି ଯେ ନୂଆ ବର୍ଷର ଡାଏରୀ ଦେଲେ ମୋତେ ଗିଫ୍ଟ। କ'ଣଟା? ଆମେ ଇଆଡ଼େ ଗାଡ଼ି ଖର୍ଚ୍ଚ କରି ଗଲା ବେଳକୁ ନୂଆ ବର୍ଷର ଡାଏରୀ, ମାନେ ଆମେ କ'ଣ ଖାଇବୁ? ଖାଇବୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମୁଁ ଖାଇବି କାଗଜ, ଏପ୍ରିଲ, ମେ, ଜୁନ୍ ମୋର ସ୍ତ୍ରୀ ଖାଇବ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମୋର ଝିଅ ଖାଇବ, ବାକିଟା ବ୍ୟାଙ୍କରେ ରଖିବ। କାଗଜ କାଗଜ। ଲୋକମାନେ କ'ଣ ଅଭ୍ୟାସ ହେଇଗଲା, ମାନେ ଆମକୁ ଓଡ଼ିଶାରେ ଚାକିରିଆ ବାଲାମାନଙ୍କୁ ବକ୍ତା କରିକି ଡାକିବାଟା ଅଭ୍ୟାସ ହେଇଗଲା। ଏ ଚାକିରିଆ ବାଲାକୁ ପଇସା ଦେଲେ ଭଲ ଲାଗିବନି, ତେଣୁକରି ଡାଏରୀ, କୋଉ ସିନେରୀ, କୋଉ ଫ୍ଲବର ବାଜ, କ'ଣ କପ୍ ସେଟ୍, କୋଉ ପ୍ଲେଟ୍ ଯାକ ଦେଇଦେଲେ ଖୁସି। ଆମକୁ ବି ସେମିତି ଭାବୁଛନ୍ତି। ପୂର୍ଣ୍ଣ କାଳ ସେବାରେ ଥିବା ଲୋକମାନେ ଅଲଗା, ଚାକିରି କରିକି ସେବାରେ ଥିବା ଲୋକମାନେ ଅଲଗା। ସେଟା ମନା ନାହିଁ, କିନ୍ତୁ ଅଲଗା। ଏଇଟା ଅଭ୍ୟାସ ହେଇକି ସମସ୍ତଙ୍କୁ ସେଇଟା ହିଁ ଭାବୁଛନ୍ତି। ମୋତେ ପଚାର, ତମ ଆପଣଙ୍କ ସ୍ତ୍ରୀ ଜବ୍ କରୁଛନ୍ତି କି ଆଜ୍ଞା? ଅଭ୍ୟାସ ହେଇଗଲା ନା କି? ଏଣେ ସେବା କରୁଥିବ ବାବୁ, ସ୍ତ୍ରୀ ଚାକିରି କରୁଥିବ, ମାନେ ବାବୁ ସେବା କରୁଥିବେ ନା ଚାକିରି କରୁଥିବେ, ଦୁଇଟା ମିକ୍ସ। ଏଇଟା ଅଭ୍ୟାସ ହେଇଗଲା ସବୁଠି। ତ ସବୁ ବକ୍ତାମାନେ ଏଇଟା ଭାବୁଛନ୍ତି। ଆଉ ପ୍ରଭୁଙ୍କ ପାଇଁ ଖଟିକି ଅନ୍ତର ଜିରାଇକି ସେବାରେ ବାହାରିଛନ୍ତି ବୋଲି ଜାଣିନାହାନ୍ତି, ଫରକ ଜାଣି ନ ପାରୁନାହାନ୍ତି ନା। ଲୋକମାନେ ଖର୍ଚ୍ଚ ନ ହେଉ, କାମ ହେଇଯିବାର ଅଛି ଆଜ୍ଞା। ଆପଣ ଆଉ ଆପଣଙ୍କର ଆଜିକାଲି ପ୍ରେୟର ଟାୱାର ଯାକ ସେମିତି ତ, ଆଉ ଏ ପ୍ରେୟର ଟାୱାର ବାଲା ମାନେ ହିଁ ଅଧିକ ଏମିତି ନଷ୍ଟ ଖରାପ କରାଇ ଦେଉଛନ୍ତି ଲୋକମାନଙ୍କୁ। ଆଜ୍ଞା, ଆପଣଙ୍କୁ ପ୍ରେୟର ରିକ୍ୱେଷ୍ଟ ଦିଅନ୍ତୁ, ଏଇଟା ଦିଅନ୍ତୁ ଆଜ୍ଞା, ଚାକିରି, ସୁସ୍ଥତା ଆଜ୍ଞା, ଆଜ୍ଞା ଆଜ୍ଞା ସନ୍ତାନ, 15 ବର୍ଷରେ ସନ୍ତାନ ଆଜ୍ଞା, ଜମି ବିକିବାର ଅଛି, ଏଇଟା ସବୁ ପ୍ରେୟର ରିକ୍ୱେଷ୍ଟ। ଅରେ ଏମାନେ, ପ୍ରଭୁ ଏ ଲୋକକୁ ଜମି ବିକ୍ରି ହେଇଯାଉ, ପ୍ରଭୁ ଏ ଲୋକକୁ ସୁସ୍ଥ ହେଇଯାଉ, ପ୍ରଭୁ ଆଗ ବିବାହ ହେଇଯାଉ, ପ୍ରଭୁ ଆଉ ସନ୍ତାନ। ଏ ଲୋକଟା କି ଲୋକ, ପରିବର୍ତ୍ତନ ହେଲା କି ନାହିଁ, ପାପ ଛାଡ଼ିଲା କି ନାହିଁ, ଏଇଟା କିଛି ଫରକ ନାହିଁ ଆଜ୍ଞା। ସେ ପାପି ଥାଉ, ସେ ମଦୁଆ ଥାଉ, ସେ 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 ସିଗାରେଟ୍ ପିଇବା ଲୋକ ଥାଉ, ସେ ବ୍ୟଭିଚାରୀ ଥାଉ, ସେ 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 ଗନ୍ଧିଆ ଲୋକ ଥାଉ, ସେ ମୂର୍ଖ ଥାଉ, ପ୍ରଭୁ ଆମେ ଏଠି ଉପବାସ କରୁଛୁ, ତମେ ପୁରା ଆଶୀର୍ବାଦ କରି ପକ ବୋଲି ଏମାନଙ୍କର ଟିମ୍ ଚାଲିଛି। ଆଉ ଆଉ ଏ ପ୍ରାର୍ଥନା ରିକ୍ୱେଷ୍ଟ ଦେବା ଲୋକ ବୋଲି, ଆଜ୍ଞା ଆପଣ ପ୍ରାର୍ଥନା ଏମାନେ କହୁଥିବେ, ଆମେ ପରା ପ୍ରାର୍ଥନା କରୁଛୁ, ଆମେ ପ୍ରାର୍ଥନା ଆପଣଙ୍କ ପାଇଁ, ଆପଣ କିଛି କରିବେ, ଆପଣ ଉପବାସ ରହିବା ଦରକାର ନାହିଁ, ଆପଣ ଆଣ୍ଠୁ ମାଡ଼ିବା ଦରକାର ନାହିଁ, ଆପଣ ପରିବର୍ତ୍ତନ ହେବା ଦରକାର ନାହିଁ, ଆପଣ ସଂଶୋଧନ ହେବା ଦରକାର ନାହିଁ, ଆମେ କରିବୁ, ଆମେ ରେକମେଣ୍ଡେସନ କରିଦେବୁ ପ୍ରଭୁ, ଆଉ କାମ କରିଦେବୁ, ଆମେ କହୁଛୁ ପରା। ଏଇଟା ହେଲା ପ୍ରେୟର ଟାୱାର ଆଜିକାଲିର। ଏମାନଙ୍କ ଅପେକ୍ଷା ବରଂ ଡକ୍ଟର ଟିକେ ଭଲ, ଡକ୍ଟର, ମେଡିକାଲ ଡକ୍ଟର। ହଁ, ଲିଭର ଖରାପ ହେଇଯାଇଛି, କଲିଜା ଖରାପ ହେଲା ବୋଲି ମେଡିକାଲ ଗଲାରୁ ଡକ୍ଟର ଔଷଧ ଦେଉ ଦେଉ ଟିକେ ଦିଟା ଗାଳି କରିବ, ବୁଦ୍ଧି ଅଛି ରେ, କି ମଦ ପିଉଛୁ, ତୋର ସ୍ତ୍ରୀ ଦେଖି କାନ୍ଦୁଛି, ତୋର ଛୁଆମାନଙ୍କୁ ଦେଖି ଦେଖି ହେଇଯାଉଛନ୍ତି, ତୋ ବୁଦ୍ଧି ନାହିଁ କି ମଦ ପିଉଛୁ? ଗାଳି, ଡକ୍ଟର ହେଲେ ଟିକେ ଗାଳି କରିବ ଆଜ୍ଞା। ଔଷଧ ଦେଉ ଦେଉ ଟିକେ ହୃଦୟରେ ଟିକେ ଦୟା ଥିବା, ସେ ପରିବାରକୁ ଦେଖିଲେ ଦୟା ଥିବା ଲୋକ ହେଲେ ଗାଳି, ଛାଡ଼ ମଦ ଛାଡ଼, ବୁଦ୍ଧି ନାହିଁ ତତେ ବୋଲି ଗାଳି କରିବ। ଆମର କୋରାପୁଟରେ ଡକ୍ଟର ଥିଲେ, ନାହାନ୍ତି, ମରିଗଲେ, ବହୁତ ବୁଢ଼ା ଡକ୍ଟର। ସେ ସମସ୍ତଙ୍କୁ ଦେଖି ପଚାରିବ, କ'ଣ କରୁଛୁ, କେତେ କମାଉଛୁ, କ'ଣ ଅଟୋ ଫଟୋ ଚଳାଉଛି କି, ଅଟୋ ଚଳାଇଲେ ଫୋନ୍ ଫୋନ୍ କଥା ହେବ, ସବୁ କହିବ ଆଜ୍ଞା। ଗୋଟେ ଗୋଟେ ପେସେଣ୍ଟକୁ ସବୁ ଦେଖୁ ଦେଖୁ, ଚେକିଂ କରୁ କରୁ, ଟେଷ୍ଟ କରୁ କରୁ ସବୁ କହିବ, କେତେ ପିଲା ଛୁଆ, କେତେ ପଢୁଛନ୍ତି, କ'ଣ କରୁଛ ତମେ, ମଦ ଅଭ୍ୟାସ ଅଛି କି, ଛାଡ଼େ କହିବାର ଆଜ୍ଞା। ଆଜ୍ଞା ଆଜ୍ଞା ଛାଡ଼ିଦେବେ ଆଜ୍ଞା। ସେ ଖୁସି ଲାଗିଲା ମତେ। ଆଜିକାଲିର କେତେକ ପାଷ୍ଟରମାନଙ୍କ ଅପେକ୍ଷା ଡକ୍ଟର ମାନେ ଭଲ ଆଜ୍ଞା। ଟିକେ ରୋଗ ସୁସ୍ଥ କରିବା ପୂର୍ବରୁ ଟିକେ ବୁଝାଇବେ ଲୋକମାନଙ୍କୁ ଟିକେ ଆଜ୍ଞା। ଭଲ ପୁଲିସ ହେଲେ ଜେଲରୁ ବାହାରିବୁ, ଜେଲର ଗୋଟେ ବର୍ଷେ କି 6 ମାସ ଥିବା ଜଣେ ଖଇଦି ବାହାରିଲା ଭଲ ବେଲରେ ହଉ କି କୋଉ ଗୋଟେ ମାଫି ହେଇକି କି ସଜା ସରିଲା ପରେ ବାହାର ବେଳେ, ଭଲ ପୋଲିସ ହେଲେ କହିବ, ରେ ତୋ ଲାଷ୍ଟ ଫାଇନିଂ ୱାର୍ଣ୍ଣିଂ ଦେଉଛି ରେ, ଆଉ କେବେ ଜେଲକୁ ଆନା, ତୋର ପରିବାର ଦେଖ କେମିତି ହେଉଛି, ତୋର ମା ଦେଖ କେମିତି କାନ୍ଦୁଛି ସେ ଛକରେ ବସିକି, ଆନା ଭିତରକୁ, ବୁଦ୍ଧିରେ ଥା, ଅଥବା 2 ନମ୍ବରିଆ କାମ କରନା। ଗୋଟେ ପୋଲିସ ହେଲେ ଭଲ କହିବ ଆଜ୍ଞା, ଲୋକମାନଙ୍କୁ ଟିକେ ବୁଝାଇବ। ଆଜିକାଲିର ପାଷ୍ଟର ମାନେ ଲୋକମାନଙ୍କୁ ପରିବର୍ତ୍ତନ ହେବାର ଶିକ୍ଷା ଦେଉନାହାନ୍ତି। ମାନେ କୋଉ ଟାଇପର ଆତ୍ମା ପାଇଛନ୍ତି ମାନେ ଟିକେ କୁହ ତ। ଖାଲି ଆଶୀର୍ବାଦ ମିଳିଲେ ହେଇଗଲା, ଖାଲି ପଇସା ମିଳିଲେ ହେଇଗଲା। କୋଉଠୁ ଆସିଲା ଦରକାର ନାହିଁ। ପଇସା ଆସିଲା କି ନାହିଁ, ମଦ ବିକିକି, ଦୋକାନ ପାନ ପଡ଼ିଆ ବିକିକି ତ ପାଇବ ପଇସା, ଆଶୀର୍ବାଦ ପଇସା କି? ଏଇଟା ଆଶୀର୍ବାଦ ନାହିଁ। ବୁଝନ୍ତୁ ମୋର କଥା, ଏଟା ଭୟଙ୍କର। ଏଟା ଖର୍ଚ୍ଚ ହେବାର ନାହିଁ, ଯୀଶୁଙ୍କୁ ଦେଖିଦେବି ବୋଲି ଭାବିଲା ଯକ୍ଷ। ଲାଷ୍ଟକୁ ଗଛ ଚଢିଦେଲା। ଯୀଶୁ ସମାନ ତାଙ୍କ ପାଖକୁ ଆସିଗଲେ। କୁଆଡ଼େ ଯକ୍ଷଟା, କୁଆଡ଼େ ଚଢିବ ପାଇଲ? ଆଜି ପୁରା ତମର ଘରେ ଯିବାର ପ୍ଲାନ୍ ଅଛି ବୋଲି ଦେଲାରୁ ସେ ଭାଇ ରେ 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 ରେ, ଫସିଗଲି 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 ରେ ବୋଲି ଭାବି ସାଙ୍ଗେ ସାଙ୍ଗେ ଫୋନ କଲା ସ୍ତ୍ରୀ, ଏ ରାନ୍ଧେ, ପୁଣି ଆସୁଛନ୍ତି ଯୀଶୁ, ଫ୍ରିରେ ହେଇଯିବ ଟିକେଟ ବୋଲି ଭାବିଲା ବେଳକୁ ଫସାଇଥିଲେ ମତେ। ଯୀଶୁ ଆସିଛନ୍ତି, ବଡ ମାନ୍ଦା ଧରିକି ଆସିଛନ୍ତି, 30-40 ଜଣ ମିଶିକି ଆସିଛନ୍ତି, ରାନ୍ଧିତା ହବ, ପଇସା ଖର୍ଚ୍ଚ ନ ହେଉ। ନାଇଁ, ଏଇଟା ଆଶୀର୍ବାଦ। 40,000 ଟଙ୍କାର ଦରମା ମୁଁ କୋରାପୁଟ ଦେଖିଛି ଜଣକୁ, ଟିଚର ମାନେ ହଉ ଯେ 30-40 ହଜାର, ବସ୍ ଷ୍ଟାଣ୍ଡରେ ଓହ୍ଲେଇବେ ଆଜ୍ଞା, କୋ ଗଳି କୋ ଗଳି କନ୍ଦି କୋ ଗାଁ ଭିତରୁ ବାହାରିବେ ସେମାନେ ଜବ୍ କରିକି। ବସ୍ ଷ୍ଟାଣ୍ଡ ଓହ୍ଲେଇକି 30 ଟଙ୍କା ଅଟୋ ବି ଦେଇପାରିବେ ନାହିଁ ଆଜ୍ଞା, ଚାଲି ଚାଲି ଯାଉଥିବେ 2 କିଲୋମିଟର। ଅଟକାଇକି, ଭାଇ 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 ଭାଇ, ଟିକେ ଲିଫ୍ଟ ଟିକେ। ଆରେ 30 ଟଙ୍କା ଅଟୋକୁ ବି ଦେଇପାରିବ ନାହିଁ? 5 କେଜି ଚାଉଳ, 10 କେଜି ପରିବା କିଣିକି ମୁଣା ଧରିକି ଖଟି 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 ଯାଉଥିବ ଗୋଟେ ବୁଢୀ ମା। ଆରେ 40-50 ଟଙ୍କା ଅଟୋକୁ ବି ଦେଇପାରିନଥିବା କଞ୍ଜୁସ ବୁଦ୍ଧି ଲୋକକୁ ତୁମେ ଆଶୀର୍ବାଦ ବୋଲଛ? ଖାଇବାକୁ ଡାକିଲେ ସେବକକୁ ଖାଇବାକୁ ଦେଇକି ଗୋଟେ 100 ଟଙ୍କା ଦେଇପାରୁନ, 100 ଟଙ୍କା ଖାଇ ହେଉନି, ଏଇଟା ଗୋଟେ ଆଶୀର୍ବାଦ ବୋଲଛ ତମେ? ପରିବାର ସବୁ ମିଶିକି କେବେ ବାହାରେ ଯାଇକି ଟିକେ ଖାଇବା, ଟିକେ ହୋଟେଲ ଟିକେ ଯାଇ ଖାଇକି ଆସ, ଏମିତି ନାଇଁ। ସେ ଡାଲି ଚକଟି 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 ଖାଉଛି। ଦେଖିଲା ବେଳକୁ 30-40 ହଜାର ଦରମା, ଆହୁରି 15 ତାରିଖ ପୁରିଲା କି ନାଇଁ, ପଇସା ଘରେ, ଭାଇ 10,000 ଦେଇଥା। 15 ତାରିଖ ପୁରିଲା କି ନାଇଁ, ପଇସା ଘରେ 10,000 ଦେଇଥା, ଦରମା ଆସିଲେ ଦେଖିବା ବୋଲଥିବ। କୋଉ ଦୋକାନ ଜିନିଷ ଦେଇଥା, ଦରମା ଆସିଲେ ଦେବା। ଆଉ କୋଉଠି ଦେଇଥା, ଦରମା ଆସିଲେ। ଦରମା ଉପରେ ଏକା ଲକ୍ଷ୍ୟ। ସେ ଦରମା 40,000 ଥିବ, ଇଆଡ଼େ ଋଣ କରିଦେଇଥିବ 80,000। ବୁଝିଲେ କି? ଏଇଟା ଆଶୀର୍ବାଦ ବୋଲୁଛନ୍ତି ଆପଣମାନେ? ଦୁନିଆ ଧନ୍ଦାରେ ଫସିକି। ମୁଁ ମୋର ଗାଡ଼ି ନେଇକି ହାଇଦ୍ରାବାଦ ପଳେଇଥିଲି। ଜଣେ ପଚାରିଲା, ଆଜ୍ଞା କେମିତି ଆଇଲେ, ଟ୍ରେନରେ ଆସିଲେ କି? ନାଇଁ ଆଜ୍ଞା, ପରିବାର ସବୁ ଆସିଲୁ, ପରିବାର ସବୁ ମିଶିକି। ଟ୍ରେନରେ ଗଲେ ତ ବେଶୀ ଖର୍ଚ୍ଚ ହେଉଛି, କାର୍ ନେଇକି। କାର୍ ନେଇକି ପଳେଇ ଆସିଲେ କି ଓଡ଼ିଶାରୁ ବୋଲେ? ହଁ। କେତେ ହେଲା ତେଲ? 2,000 ହେଲା ବୋଲେ। 2,000? ଆମର ଟୋଲ୍ ଟ୍ୟାକ୍ସ 2,000 ପଳାଉଛି ଆଜ୍ଞା, 10,000 ହେଉଛି ଆମର ଇଆଡ଼େ ସିଆଡ଼େ ବୁଲିଲା ବେଳକୁ। ତମେ ବୁଲିଲ 10,000, ଆମେ ବୁଲିଲେ 2,000। ପ୍ରେଜ୍ ଲର୍ଡ। ଏଇଟା ହେଲା ଆଶୀର୍ବାଦ। ଆରେ ତମର ଘରେ ଚାକିରି ବାଲା ମାନଙ୍କର ଘରେ ଜଣକୁ ଭୋଜି ବା ଡାକିପାରୁଛି, 2 ମାସ ଆଗରୁ ପ୍ଲାନିଂ ଥିବ, 2 ଜଣ ଆସିଛନ୍ତି ଭୋଜି, 2 ଜଣ ଆସିଛନ୍ତି ଭୋଜି, ଛୁଟି ନେବାକୁ ପଡ଼ିବ, ଲେଟ୍ଟା ନହେଲେ ସେଟା। ପାଷ୍ଟର ଘରେ ସବୁବେଳେ 3-3 ଜଣ ଏକ୍ସଟ୍ରା ଖାଉଥିବେ। ପ୍ରେଜ୍ ଲର୍ଡ, ହାଲେଲୁୟା। ଏବେ କୋଉଟା ଆଶୀର୍ବାଦ? ଜଣ ଘରକୁ ଗଲି, ଦୋକାନ ଗୋଟେ ଅଛି, ଏସି ରୁମ୍ ଦେଇଥିଲେ ମତେ, ଏସିରେ ଶୋ ବୋଲି। ସେ ବାବୁ ଆସିକି ବେଚାରା ଏସି ଲଗାଇଥାଉଛି, ତାର ବୁଢୀମା ଆସିକି ଏସି ବନ୍ଦ କରିଦେଇଥାଉଛି। ମୁଁ ଦେଖୁଛି ଖଟ ଶୋଇକି, ବାବୁ ଆଜ୍ଞା ଏସି ଲଗେଇନାହାନ୍ତି? ଆରେ ଆରେ, ଏସି ଲଗାଇକି ଇଆଡ଼େ ପଳେଇଲା ବେଳକୁ ତାର ବୁଢୀମା ଆସିଲା, କରେଣ୍ଟ ବିଲ୍ କିଏ ଦେବ? ବୁଟୁକ ଏସି ବନ୍ଦ। ଆରେ ମୁଁ କିଛି କହିନି, ଚୁପ୍ ଦେଖୁଥିଲି। 3 ମହଲା ବିଲ୍ଡିଂ ଅଛି, ଦାଣ୍ଡ ଦୋକାନ ଗୋଟେ କଲ, ଗାଡ଼ି ଗୋଟେ ଅଛି। 1000-1200 ଟଙ୍କାର କରେଣ୍ଟ ବିଲ୍ ପାଇଁ କେମିତି ହେଇଯାଉଛନ୍ତି ଦେଖ। ଆଉ ଗୋଟେ ଘରେ, ବଡ଼ ଘର, ସବୁ ଲାଇଟ୍ ଲାଗିଥିବ, ହଁ, ଜଣେ ଆସିକି ଲାଇଟ୍ ବନ୍ଦ, କୁଟୁକ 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 ସବୁ ବନ୍ଦ କରିଦେଇକି ସବୁ ମିଶିକି ଗୋଟେ ଲାଇଟ୍ ତଳେ ବସିଛନ୍ତି। ଏତେ ଘର, ବଡ଼ ଘର ବନାଇଲ କାଇଁ? ଗୋଟେ ବଖରା ତ ହେଇଯାଇଥାନ୍ତା ଗୋଟେ ଲାଇଟ୍ରେ। ଆରେ, ଏତେ ବଡ଼ ସବୁ କଲ, 200 ଟଙ୍କା କରେଣ୍ଟ ବିଲ୍ ଏକ୍ସଟ୍ରା ବାନ୍ଧିବାର ସତ୍ତା ନାହିଁ, ଦମ ନାହିଁ ତମ ପାଖରେ। ଖରା ମାସରେ ଆମର ହିଟର ଚାଲିବ, ୱାସିଂ ମେସିନ୍ ଚାଲିବ, ସବୁ ଚାଲିବ। ଆସୁ, ପ୍ରଭୁ ଦେଲେ ଦେବେ, ନହେଲେ ନାହିଁ ବୋଲି ଭାବିଲୁ। କରେଣ୍ଟ ବିଲ୍ 2000 ଆସିଲା। ଜେନେରାଲି ଆମର 400-500 ଆସେ। 400, 500, 600ରେ ବଡ଼ କିଛି ଫରକ ନାହିଁ। ଓଡ଼ିଶା ଘର ଦିନେ 300 ଆସିଲା। ସବୁବେଳେ 200 ଆସେ, ଏଥର 300 ଆସିଲା ଯେ ପାଟି ତୁଣ୍ଡ ହେଇଯାଉଛ। 300 କେମିତି ହେଇଗଲା? 300? ଆରେ, ଆମେ କହିଲୁ, କ'ଣ ହେଲା ଆଜ୍ଞା? 300 ଆଜ୍ଞା, ଆଜ୍ଞା 300। ଠକୁଛନ୍ତି ବୋଧେ ମାନେ, ମିଶିନ୍ ଖରାପ। 300 ପାଇଁ ମିଶିନ୍ ଖରାପ ହେଇଗଲା ଆପଣ? ମିଶିନ୍ ଖରାପ। ମୁଁ କହିଲି, ଆଜ୍ଞା, ଆମର 600 ଆସିଲା ପରେ। ତୁମର 600 ଆସିଲା କି? ହେଲେ ଆମର ଚଳିବ। ସେମିତି 600 କହିଲା ପରେ, ହଁ, ହେଲେ ଆମର ଚଳିବ। ହେଲା, ହଉ ହଉ ହଉ। 300 ପାଇଁ ଦେଖ ଡରି ଯାଉଛନ୍ତି, ବାହାରେ ବଲ୍ ଜଳାଉନାହାନ୍ତି। ଦେଖ, ଅନ୍ଧାର ଏମିତି ଭୂତ ପରେ ଆସୁଥିବେ। ଏଟାକୁ ଆଶୀର୍ବାଦ ବଲଛ କି? ସାବଧାନ। ତୁମେ ଯାହାକୁ ଆଶୀର୍ବାଦ ବୋଲଛ, ସେଟା ଆଶୀର୍ବାଦ ନାହିଁ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଯକ୍ଷ ଡାକିଦେଲା ଯୀଶୁଙ୍କୁ, ଖାଇବାକୁ ଦେଇଦେଲା। ଗଣୁଛି ନା କଣ କରୁଛି ଜଣା ନାହିଁ। ଯୀଶୁଙ୍କୁ ଦେଖିବି ଦେଖିବି ବୋଲି ହଉଥିଲା ବୋଧେ। ଯୀଶୁ ଖାଇ ବସିଲା ବେଳେ ଯୀଶୁଙ୍କୁ ଭଲରେ ଦେଖିଲା ତ, ଆଉ ଭଲରେ ଦେଖୁ ଦେଖୁ ତାଙ୍କର ମୁହଁର ଚେହେରା ସବୁ ବଦଳିଗଲା। ଡରିବା ତାଙ୍କ ମୁହଁରେ ଦେଖାଯାଉଛି, ଡର, ଭୟ, ଦୁଃଖ, କାନ୍ଦ, ଥରି ଯାଉଛି ଭିତରେ। ଦେଖିଲେ ଯକ୍ଷକୁ, କଣ ପାଇଁ ଏମିତି ହେଇଯାଉଛି ଯକ୍ଷ? ତ ଯୀଶୁ କହିଲେ, ଯୀଶୁ, ଯୀଶୁ, ତୁମେ କିଛି କହିଲ କି ତାଙ୍କୁ? ଯୀଶୁ କହିଲେ, ମୁଁ ତ ଏଠି ଥିଲି ପରା, ତୁମେ ତ ଦେଖିଲ, ମୁଁ କିଛି କହିଲି କି? ତମ ପରି ସାଙ୍ଗରେ ଖାଉଛି ତ, ମୁଁ ତ କିଛି କହିନି। ତ ଭିତରେ କାହିଁକି ଏମିତି ହେଇଯାଉଛି? ତ ସବୁ ସରିଲା ପରେ, ଭାତ ଖାଇବାଟା ସରିଲା ପରେ ପ୍ରାର୍ଥନା କରିବି ବାହାରିବି ବୋଲିଲା ବେଳକୁ ପ୍ରଭୁ ଡାକିଲେ, ଯକ୍ଷ, ଏଠି ଆସ ବୋଲୁ। ସେ ଲୁଚି ପଡ଼ିଛି। ନାଇଁ ପ୍ରଭୁ, ମୁଁ ଆଇବି ନା। ଆକୁ ସବୁ ଖାଇବା, କାହିଁକି ଆସ? ଏବେ ତ ଚଲ, ପ୍ରଭୁ ଘରକୁ ଯିବ, ଡାକି ଡାକି ନେଲ, ଏବେ କଣ ପାଇଁ ଆସୁନ ହୋ? ଆସ ପରେ। ନାଇଁ ପ୍ରଭୁ, ମୋତେ ଛାଡ଼ି ଦିଅ ପ୍ରଭୁ, ମୁଣ୍ଡିଆ ମାରୁଛି ପ୍ରଭୁ, କଣ ଧରୁଛି। ଆରେ, ଏଠି ଆ ବୋଲିଲେ ଯୀଶୁ। ପ୍ରଭୁ, ମୋତେ ଛାଡ଼ିଦିଅ ପ୍ରଭୁ। କଣ ହେଲା? ପ୍ରଭୁ, ମୁଁ ସବୁ ପଇସା ବାଣ୍ଟି ଦେବି ପ୍ରଭୁ। ଯାହା ଯାହା ଚୋରାଇ ଦେଇଛି ପ୍ରଭୁ, ଯାହା ଯାହାକୁ ଠକି ଦେଇଛି ପ୍ରଭୁ, ସବୁ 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 ଦେଇଦେବି ପ୍ରଭୁ, ସବୁ ଦେଇଦେବି ପ୍ରଭୁ। ଖଟ ତଳେ ମୁଣା ଭିତରେ, ଅଖା ଭିତରେ ଏତିକି ଏତିକି ବିଡ଼ା ରଖିଛି ପ୍ରଭୁ। ଏ ବାବା, ଆଲମାରି ଭିତରେ, ସବୁ ଭିତରେ, ସିଲିଂ ଭିତରେ ସବୁ ରଖିଦେଇଛି ପ୍ରଭୁ। ସବୁ କଳା ପଇସା ପ୍ରଭୁ, ସବୁ କଳା ପଇସା ପ୍ରଭୁ, ଦେଇଦେବି ପ୍ରଭୁ ବୋଲିଲା ବେଳକୁ ଶିଷ୍ୟମାନେ ଛାନିଆ। ଏ କେବେ ପ୍ରଚାର କଲେ ଏତେ କଥା ଯେ ଏତେ କାନ୍ଦି ପକାଉଛି? କାହିଁକି ସେମିତି ହେଲା? ଯକ୍ଷ ଯୀଶୁଙ୍କୁ ଚେହେରା ଦେଖିବି ଦେଖିବି ହଉଛି ଯେ କାହିଁକି ସେମିତି ହେଲା? ମାନେ ଗୋଟେ ପଦ ପଢନ୍ତୁ, ଗୀତ ସଂହିତା 90ର 8 ପଢ ଟିକେ। ଗୀତ ସଂହିତା 90:8। ତୁମ୍ଭେ ଆମ୍ଭମାନଙ୍କ ଅପରାଧ ଆପଣା ସମ୍ମୁଖରେ, ଆମ୍ଭମାନଙ୍କ ଗୁପ୍ତ ପାପ ଆପଣା ମୁଖର ଦୀପ୍ତିରେ ରଖିଅଛ। ଆମ୍ଭ ମାନଙ୍କର ଅପରାଧ ଆପଣା ସମ୍ମୁଖରେ ଆଉ ଆମ୍ଭ ମାନଙ୍କର ଗୁପ୍ତ ପାପ ଆପଣାର ଦୀପ୍ତିର ରଖିଅଛ। ଆପଣା ମୁଖର ଦୀପ୍ତିରେ ରଖିଅଛ। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ମୋଟେ ଦେଖ ଥରେ। ଆମର ଦର୍ଶନ ବାଲା ମାନେ, ପ୍ରେୟର ଟାୱାର ବାଲା ମାନେ, ଆଜିର ପ୍ରଭୁଙ୍କୁ ମତେ ଦେଖି, ପ୍ରଭୁଙ୍କୁ ମୁଁ ଦେଖିଲି ଆଜ୍ଞା, ପ୍ରଭୁଙ୍କୁ ଏମିତି ଚେହେରା ଏମିତି ଦେଖାଯାଉଥିଲା। ବାଇବଲ କହେ ଯେ ପ୍ରଭୁଙ୍କର ମୁଖ ଦେଖିବ, ସେ ପ୍ରଥମେ ତାଙ୍କ ମୁଖର ଦୀପ୍ତିରେ ଆପଣାର ଗୁପ୍ତ ପାପ ଦେଖିବ। ପ୍ରେଜ ଲର୍ଡ। ଟିକେ ଜୋରସେ କହ ପରା। ହାଲେଲୁୟା। ଦର୍ଶନ ଦେଖିବାଟା ଭୁଲ ନାହିଁ। ଠିକଟା ଦେଖ, ଜେନୁଇନଟା ଦେଖ, ଫେକଟା, ନକଲିଟା, ଏମିତିଟା ଦେଖ ନାହିଁ। ଏ ସତରେ ତମକୁ ଦର୍ଶନ, ତମେ ପ୍ରଭୁଙ୍କ ଯେତେବେଳେ ମୁଖ ଦେଖିବ, ତାର ଜୀବନର ଦୁର୍ବଳତା, ତାର ଜୀବନର ପାପ ନାହିଁ, ତୋର ଜୀବନଟା ଆଗେ ଦେଖାଯିବ। ସେଥିପାଇଁ ଯକ୍ଷ ଯେତେବେଳେ ଯୀଶୁଙ୍କର ଦେଖିବି ଦେଖିବି ହଉଥିଲା ଯେ ଦେଖିଦେଲେ, ଏତିକି ଭୟଙ୍କର ପରିସ୍ଥିତି ଆସିବ ବୋଲି ଜାଣିନଥିଲା। ଦେଖିଦେଲା, ଯୀଶୁଙ୍କର ମୁଖରେ କୋଉ କୋଉ ଚୋରାଇଲା ମାଲ କୋଉ କୋଉଠି ଲୁଚେଇଛି, ସେଟା ସବୁ ଦେଖାଯାଉଛି ଯୀଶୁଙ୍କର ମୁଖରେ। ସେଥିପାଇଁ କହିଲେ, "ପ୍ରଭୁ, ଛାଡ଼ିଦେବି ପ୍ରଭୁ, ତୁମର ଗୋଡ଼ ଧରିଛି ପ୍ରଭୁ, ମତେ ଛାଡ଼ିଦିଅ ପ୍ରଭୁ, କ୍ଷମା କରିଦିଅ ପ୍ରଭୁ, ପଇସା ଦେଇଦେବି ପ୍ରଭୁ, ଛାଡ଼ିଦିଅ ପ୍ରଭୁ" ବୋଲି ଗୋଡ଼ ଧରିଲା ରେ ପ୍ରଭୁ କହିଲେ, "ଆଜି ଏ ଗୃହରେ ପରିତ୍ରାଣ ଆସିଲା।" କେବେ କେବେ କେବେ? ଯୀଶୁ ଆସି ଖାଇଲା ବେଳେ ନାହିଁ। ଆଁ ତମ ଦାସ ତୁମ ଘରକୁ ଆସିଲେ ଖାଇଲା ବେଳେ ନାହିଁ। ହ୍ୟାଲୋ, ତୁମେ ପରିବର୍ତ୍ତନ ହେଲେ, ପାପ ପରିତ୍ୟାଗ କରି ବୋଲି ନିଷ୍ପତ୍ତି ନେଲେ, ପରିତ୍ରାଣ ଆସିଲା। Praise the Lord. Hallelujah, hallelujah. ଏଥିପାଇଁ ସଦା ପ୍ରଭୁ ତାଙ୍କ ପୁତ୍ରକୁ ପ୍ରେରଣ କଲେ, ଯେପରିକି ସେ ଆମ୍ଭମାନଙ୍କର ଦୁଷ୍ଟତାର ଆମ୍ଭମାନଙ୍କୁ ଫେରାଇ ଆଣି ଆଶୀର୍ବାଦ କରନ୍ତି। ପ୍ରେରିତ 3:26ରେ ଆମେ ପଢିଥିଲୁ। ଯୀଶୁଙ୍କର ଫଟୋ ଲଗାଇଦେଲେ ପରିତ୍ରାଣ ନାହିଁ ଆଜ୍ଞା। ଆଁ? ଯୀଶୁଙ୍କର କ୍ରୁଶର ମୁଦି ଗୋଟେ ପିନ୍ଧିଦେଲେ, ବେକରେ ଗୋଟେ କ୍ରୁଶର ମାଳ ଗୋଟେ ଓହ୍ଲାଇ ଦେଲେ। କାର ମାଳ ଦେଖିଥିଲି ଆଜି। ଆଜି ପିଲାମାନେ ବି ଆସିଥିଲେ ମାଳ ଫାଳ ପିନ୍ଧିକି। ପିଲାମାନେ, ବାବୁମାନେ ମାଳ ପିନ୍ଧିଲେ ଗୋଟେ ଖ୍ରୀଷ୍ଟିଆନ ଦେଖାଯାଉଛ କି? ମାଳ, ଫଟୋ, ହଁ, ଏ ଗୀତ ଗାଇଦେବାଟା, ଯୀଶୁଙ୍କର ଗୀତ ଏମିତି ଷ୍ଟାଇଲରେ ଗାଇଦେବା। ତାର ମୋବାଇଲ ବୁଲେ ଦେଖ, କେତେ ସିନେମା ଗୀତ ନଥିବ, ମତେ ପଚାର। ତମକୁ ବି ପରିବର୍ତ୍ତନ ନାହିଁ, ତମର ମୋବାଇଲକୁ ବି ପରିବର୍ତ୍ତନ ନାହିଁ। ଦିଟାକୁ ବାପ୍ତିସ୍ମ ଦେବାକୁ ଦରକାର ପଡ଼ିବ। ମୋବାଇଲ ପକେଟରେ ଥାଏ କି ବୁଡ଼େ, ଏଥର ପୁରା ଫର୍ମାଟ ପରିବର୍ତ୍ତନ ହେଲା। ଶୁଣ ଭଲରେ, ହସି ମଜାକ କଲି ଯେ ହସି ମଜାକର କଥା ନାହିଁ। ପ୍ରଭୁ ଯଦି ତୁମକୁ ଘର ଦେଇଛନ୍ତି, ଧନ୍ୟବାଦ, ପ୍ରଭୁଙ୍କୁ ଧନ୍ୟବାଦ। ହଁ, ଚାକିରି ଦେଇଛନ୍ତି, ପ୍ରେଜ୍ ଦ ଲର୍ଡ। ଗାଡ଼ି ଦେଇଛନ୍ତି, ଓକେ। ଏସବୁ ସାଙ୍ଗରେ ପ୍ରଭୁଙ୍କୁ କହ, "ପ୍ରଭୁ, ଏସବୁ ଠିକ୍ ଅଛି ଯେ ଆଜି ମରିଲେ ତୁମ ରାଜ୍ୟକୁ ଯିବି କି ମୋର ଯିବ କି ମୋର ଆତ୍ମା? ଏତିକି ଦୟା କରିଦିଅ ପ୍ରଭୁ, ମୋର ଆତ୍ମା ପରିତ୍ରାଣ ପାଉ।" ହାଲେଲୁୟା। ଆତ୍ମିକ ଆଶୀର୍ବାଦ ପ୍ରଦାନ କର, ପବିତ୍ର ଆତ୍ମାଙ୍କର ଦାନ ପ୍ରଦାନ କର। ଆଉ ସେ ପବିତ୍ର ଆତ୍ମା ମୋତେ ଜଳାଅ, ମୋତେ ଚଳାଅ ପ୍ରଭୁ, ଏତିକି ଦୟା ମୋତେ କରିଦିଅ। ତାହେଲେ ନିଶ୍ଚିତ ଭାବେ ମୁଁ ଆଶୀର୍ବାଦ ପ୍ରାପ୍ତ ହେଇଛି ବୋଲି ମଣିବି ପ୍ରଭୁ ବୋଲି ପ୍ରାର୍ଥନା କରିବା। ସମସ୍ତେ ଠିଆ ହେବ ସମସ୍ତେ। Praise the Lord. Hallelujah.